ବାୟୋଲୋଜିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ ଟପିକ୍ ଆରମ୍ଭ କରିବା, ଯାହାର ନାଁ ହେଉଛି ଟିସୁ ତନ୍ତ୍ର ବା ଟିସୁ ସିଷ୍ଟମ୍। ଏହା ପୂର୍ବରୁ ଜୀବକୋଷ ଏବଂ ଏହାର ସଂଗଠନ ଅଧ୍ୟାୟରେ ଆମେ ଜୀବକୋଷ ବିଷୟରେ ବହୁତ ଭଲ ଭାବରେ ବୁଝିସାରିଛୁ। ଜୀବକୋଷ କ'ଣ, ଜୀବକୋଷ କିପରି ସଂଗଠିତ ହୁଏ, ଜୀବକୋଷ ମଧ୍ୟରେ ଥିବା କୋଷ ଅଙ୍ଗୀକାର ନାମ ଏବଂ ସେଗୁଡ଼ିକର କାର୍ଯ୍ୟ ବିଷୟରେ ମଧ୍ୟ ଆମେ ବହୁତ ଭଲ ଭାବରେ ବୁଝିସାରିଛୁ। ତ ଜୀବକୋଷ ଏବଂ ଏହାର ସଂଗଠନ ଅଧ୍ୟାୟ ସହିତ ଡାଇରେକ୍ଟ ସମ୍ପର୍କ ରଖୁଛି ଟିସୁ ତନ୍ତ୍ର ଅଧ୍ୟାୟଟି। ଜୀବକୋଷ ଅଧ୍ୟାୟକୁ ଭଲ ଭାବରେ ବୁଝିସାରିଲା ପରେ ହିଁ ତୁମେ ଟିସୁତନ୍ତ୍ର ଅଧ୍ୟାୟକୁ ଭଲ ଭାବରେ ବୁଝିପାରିବ। ତ ବର୍ତ୍ତମାନ ଆମେ ଟିସୁ ବିଷୟରେ ଜାଣିବା ଯେ ଟିସୁ କ'ଣ ବା ଟିସୁ କାହାକୁ କୁହାଯାଏ। ଟିସୁକୁ ଭଲ ଭାବରେ ବୁଝିବା ପାଇଁ ହେଲେ ମୁଁ ତୁମକୁ ଗୋଟେ କାହାଣୀ ଶୁଣାଉଛି, ଶୁଣ। ଧରାଯାଉ ତୁମ ବିଦ୍ୟାଳୟରେ ତିନୋଟି ଶ୍ରେଣୀର ପିଲା ପଢ଼ନ୍ତି, ଅଷ୍ଟମ ଶ୍ରେଣୀର ପିଲା, ନବମ ଶ୍ରେଣୀର ପିଲା ଏବଂ ଦଶମ ଶ୍ରେଣୀର ପିଲା। ଆଉ ଶିକ୍ଷକ ତୁମକୁ କହିଲେ ଯେ ଏ ବର୍ଷ ଆମେ ପିକନିକ୍ ଯିବା, କୌଣସି ଗୋଟେ ଦୂର ଜାଗାକୁ ଆମେ ପିକନିକ୍ ଯିବା, ତୁମେ ତୁମ ହିସାବରେ ନାଁ ବାଛି ନିଅ, ତୁମେ କେଉଁଠିକି ପିକନିକ୍ ଯିବା ପାଇଁ ଚାହୁଁଛ ମୋତେ କମେଣ୍ଟ ବକ୍ସରେ ଜଣାଅ। ତ ବର୍ତ୍ତମାନ ତୁମକୁ ଶିକ୍ଷକ କହିଲେ ଯେ ଆମେ କୌଣସି ଗୋଟେ ଜାଗାକୁ ବୁଲିବା ପାଇଁ ଯିବା, ପିକନିକ୍ ଯିବା ଆଉ ବହୁତ ମଜା କରିବା ସେ ଜାଗାରେ। ତ ତୁମେ ବହୁତ ଖୁସି ହେଇଯିବ ପିକନିକ୍ ଯିବା ନାଁ ଶୁଣିକି। ଆଉ ତୁମ ଭିତରେ ତୁମର କାର୍ଯ୍ୟର ବଣ୍ଟନ କରିବ, କାର୍ଯ୍ୟର ବଣ୍ଟନ ମାନେ ପିକନିକ୍ ଯିବା ପାଇଁ ବହୁତ କାମ କରିବା ପାଇଁ ପଡ଼େ, ଯେମିତିକି ବସ୍ ଠିକ୍ କରିବା ପାଇଁ ପଡ଼ିବ ତୁମକୁ, ତାପରେ ତୁମକୁ ଖାଇବା ପିଇବାର ପ୍ରବନ୍ଧ କରିବା ପାଇଁ ପଡ଼ିବ, ଭୋଜନର ପ୍ରବନ୍ଧ କରିବା ପାଇଁ ପଡ଼ିବ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମ୍ୟୁଜିକ୍ ସିଷ୍ଟମ୍। ମ୍ୟୁଜିକ୍ ସିଷ୍ଟମ୍ ବହୁତ ଇମ୍ପୋର୍ଟାଣ୍ଟ, ମ୍ୟୁଜିକ୍ ନହେଲେ ପିକନିକ୍ରେ ମଜା ଆସିବ ନାହିଁ। ତେଣୁ ତୁମେ କ'ଣ କରିବ ନା ତିନୋଟି ଗ୍ରୁପ୍ରେ ଡିଭାଇଡ଼୍ ହୋଇଯିବ, ଦଶମ ଶ୍ରେଣୀର ପିଲା, ନବମ ଶ୍ରେଣୀର ପିଲା, ଅଷ୍ଟମ ଶ୍ରେଣୀର ପିଲା। ତୁମେ ଏମିତି କେବେ ଡିଭାଇଡ଼୍ ହେବନି ଯେ ଦଶମ, ନବମ ଆଉ ଅଷ୍ଟମ ତିନିଟା ଶ୍ରେଣୀର ପିଲାଙ୍କୁ ନେଇକି ଗୋଟେ ଗ୍ରୁପ୍, ଏମିତି କେବେ ହେବନି ହେଲା, କିମ୍ବା ନବମ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ନେଇକି ଗୋଟେ ଗ୍ରୁପ୍। ତୁମେ ନିଜ ନିଜ ଶ୍ରେଣୀର ପିଲାମାନଙ୍କ ସହିତ ମିଶିକି ଗୋଟେ ଗ୍ରୁପ୍ ତିଆରି କରିବ, ବୁଝିପାରୁଛ। ତ ବର୍ତ୍ତମାନ ଦଶମ ଶ୍ରେଣୀର ଯେଉଁ ପିଲାମାନେ ଅଛନ୍ତି ସେମାନେ ଯିବେ ବସ୍ ଠିକ୍ କରିବା ପାଇଁ, ଯେଉଁ ଯାନରେ ସେମାନେ ପିକନିକ୍ ଯିବା ପାଇଁ ଚାହୁଁଛନ୍ତି ସେ ଯାନକୁ ଠିକ୍ କରିବେ, ତାକୁ ଆଡ଼ଭାନ୍ସ ଦେବେ, ଆଡ଼ଭାନ୍ସ ଦେଇକି ତାକୁ ବୁକ୍ କରିବେ, ବୁଝିପାରୁଛ। ଯାହାଫଳରେ କି ସେ ପିକନିକ୍ ଦିନ ଆସିକି ତୁମକୁ ପିକଅପ୍ କରିବ ଆଉ ତୁମେ ସମସ୍ତେ ବହୁତ ଆନନ୍ଦର ସହିତ ପିକନିକ୍ ଯିବ, ବୁଝିପାରୁଛ। ତ ଦଶମ ଶ୍ରେଣୀ ପିଲାମାନେ ବସ୍ ଠିକ୍ କରିବା ପାଇଁ ଗଲେ, ଏବେ ନବମ ଶ୍ରେଣୀ ପିଲାମାନେ କ'ଣ କରିବେ ନା ଖାଇବା ପିଇବା ଦାୟିତ୍ୱ, ଭୋଜନର ଦାୟିତ୍ୱ, ଚିକେନ୍, ମଟନ୍, ଭାତ, ମାଛ, ମାଂସ ଯାହା ବି ତୁମେ ଖାଇବା ପାଇଁ ଚାହୁଁଛ, ଡାଲି, ପନିର, ଯେଉଁମାନେ ଶାକାହାରୀ ଅଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରିବେ, ଯେଉଁମାନେ ମାଂସାହାରୀ ଅଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରିବେ। ତ ନବମ ଶ୍ରେଣୀର ପିଲାମାନେ କ'ଣ କରିବେ ନା ଭୋଜନର ପ୍ରବନ୍ଧ କରିବେ ବା ଭୋଜନର ବ୍ୟବସ୍ଥା କରିବେ। ଏବେ ଅଷ୍ଟମ ଶ୍ରେଣୀର ପିଲାମାନଙ୍କର ପାଳି ଆସିଲା, ସେମାନେ କ'ଣ କରିବେ ନା ଗୋଟେ ବହୁତ ଭଲ ତାଗଡ଼ା ମ୍ୟୁଜିକ୍ ସିଷ୍ଟମ୍ ଖୋଜିବେ ଯାଇକି, ହେଲା। ତ ମ୍ୟୁଜିକ୍ ସିଷ୍ଟମ୍ ନିହାତି ଦରକାର, କାହିଁକିନା ପିଲାମାନେ ସେଠି ଯାଇକି ଏନ୍ଜୟ କରିବେ ବା ସେଠି ଡ୍ୟାନ୍ସ କରିବେ। ତ ବର୍ତ୍ତମାନ ତିନୋଟି ଶ୍ରେଣୀର ପିଲାମାନଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ ହୋଇଗଲା, କିନ୍ତୁ ଯଦି ଗୋଟିଏ ଶ୍ରେଣୀର ପିଲାମାନଙ୍କ ଉପରେ ସବୁଗୁଡ଼ା କାର୍ଯ୍ୟ ଆମେ ଦେଇଦେବା ତ ତାକୁ ଭାରି ଲାଗିବ ସେ ଜିନିଷଟା, ବୁଝିପାରୁଛ, ସେ ଏକା କରିପାରିବ ନାହିଁ ସବୁ କାମ। ଠିକ୍ ସେଇଭଳିଆ ଆମ ଶରୀରରେ ଟିସୁର କାମ ବି ସେମିତି ଥାଏ। ଆମେ କୋଷ ବିଷୟରେ ତ ବହୁତ ଭଲ ଭାବରେ ଆଲୋଚନା କରିସାରିଛୁ। ତ ସମଜାତୀୟ କୋଷ ଗୁଡ଼ିକ ମିଳିତ ହୋଇକି ଏକ ପ୍ରକାରର କାର୍ଯ୍ୟ ସମ୍ପାଦନ କଲେ ଏହାକୁ ଟିସୁ ବୋଲି କୁହାଯାଏ। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, ସମଜାତୀୟ କୋଷରୁ ଉତ୍ପନ୍ନ ଏବଂ ଏକ ପ୍ରକାରର କାର୍ଯ୍ୟ ସମ୍ପାଦନ କରୁଥିବା କୋଷ ଗୁଡ଼ିକର ସମାହାରକୁ ଟିସୁ ବୋଲି କୁହାଯାଏ, ବୁଝିପାରିଲ। ଯେମିତିକି ତୁମେମାନେ ସମଜାତୀୟ ପିଲାମାନେ ସବୁ ଏକତ୍ରିତ ହୋଇଗଲେ, ଦଶମ ଶ୍ରେଣୀର ପିଲାମାନଙ୍କୁ ମୁଁ କହୁଛି ସମଜାତୀୟ ପିଲା, ଏକା କ୍ଲାସ୍ର ପିଲା ତ ସେମାନେ ହେଉଛନ୍ତି ସମଜାତୀୟ ପିଲା। ଯେମିତି ନବମ ଶ୍ରେଣୀର ପିଲାମାନେ ଏକତ୍ରିତ ହୋଇକି ଭୋଜନର ପ୍ରବନ୍ଧ କଲେ, ସେଭଳି ଅଷ୍ଟମ ଶ୍ରେଣୀର ପିଲାମାନେ ଏକତ୍ରିତ ହୋଇକି ମ୍ୟୁଜିକ୍ ସିଷ୍ଟମ୍ ଖୋଜିଲେ ଯାଇକି, ବୁଝିପାରିଲ। ତ ସେଥିପାଇଁ ଏହି ଶ୍ରେଣୀର ସମଜାତୀୟ ପିଲାଗୁଡ଼ିକ, ମାନେ ଗୋଟିଏ ଶ୍ରେଣୀର ପିଲାମାନଙ୍କୁ ମୁଁ କହୁଛି ସମଜାତୀୟ ପିଲା, ସେମାନେ ଏକତ୍ରିତ ହୋଇକି ଏକ ପ୍ରକାରର କାର୍ଯ୍ୟ ସମ୍ପାଦନ କଲେ, ଗୋଟିଏ ପ୍ରକାରର କାର୍ଯ୍ୟ କଲେ, ଏହାକୁ ଆମେ କ'ଣ କହିବା, ଟିସୁ ବୋଲି କହିବା, ବୁଝିପାରୁଛ। ତ ଆମ ଶରୀରରେ କୋଷଗୁଡ଼ିକୁ ତୁମେ ପିଲାମାନଙ୍କ ସହିତ ତୁଳନା କର, ତ ଏକ ପ୍ରକାରର କୋଷ ଯେତେବେଳେ ମିଳିତ ହେବେ ସେମାନଙ୍କୁ ଟିସୁ ବୋଲି କୁହାଯିବ, ବୁଝିପାରୁଛ। ବହୁତ ସହଜ ଜିନିଷ, କାହାର କିଛି ଅସୁବିଧା ତ ହେଉନଥିବ ବୁଝିବା ପାଇଁ। ତ ଟିସୁର ଡେଫିନେସନ୍ ତୁମେ ଲେଖିନିଅ, ଟିସୁକୁ ଇଂଲିଶରେ TISSUE ଟିସୁ ଏମିତି ଲେଖିବ। ତ ଟିସୁ କାହାକୁ କୁହାଯିବ ନା ଏକ ପ୍ରକାରର ବା ସମଜାତୀୟ, ଲେଖ ସମଜାତୀୟ କୋଷରୁ ଉତ୍ପନ୍ନ, ସମଜାତୀୟ କୋଷ ଗୁଡ଼ିକରୁ ଉତ୍ପନ୍ନ ଏବଂ ଏକ ପ୍ରକାରର କାର୍ଯ୍ୟ ସାଧନ କରୁଥିବା କୋଷ ଗୁଡ଼ିକର ସମାହାରକୁ ଟିସୁ ବୋଲି କୁହାଯାଏ।
ଏକ ପ୍ରକାରର କାର୍ଯ୍ୟ ସମ୍ପାଦନ କରୁଥିବା କୋଷ ଗୁଡ଼ିକର ସମାହାରକୁ କୋଷ ଗୁଡ଼ିକର ସମାହାରକୁ ଟିସୁ କୁହାଯାଏ। ତ ଏମିତି ନାହିଁ ଯେ ତୁମେ ହାଡ଼ର କିଛି କୋଷ ଆଉ ମାଂସର କିଛି କୋଷ ଆଣିକି ମିଶାଇଦେବ କହିବ ଯେ ଆମର ଟିସୁ ହେଇଗଲା, ସେମିତି ହେବନି। ସମଜାତୀୟ କୋଷ ରହୁଥିବା ଦରକାର, ଯେମିତିକି ତୁମେ ଏକା ଭଳିଆ ପିଲାମାନେ ମିଶିକି ଗୋଟେ ପ୍ରକାରର କାର୍ଯ୍ୟ ସମ୍ପାଦନ କଲ, ଠିକ୍ ସେଇଭଳିଆ ଏକା ଭଳିଆ କୋଷ ମିଶିକି ଗୋଟେ ପ୍ରକାରର କାର୍ଯ୍ୟ ସମ୍ପାଦନ କଲେ ତାହାକୁ ଟିସୁ କୁହାଯିବ। ତ ଟିସୁ କୁହାଯାଏ, ବୁଝିପାରିଲ? ଚାଲ ଠିକ୍ ଅଛି। ତ ୟାକୁ ଆଉ ଟିକେ ସିମ୍ପ୍ଲିଫାଏ କରିବା ପାଇଁ ମୁଁ ତୁମକୁ ବୁଝାଇ ଦେଉଛି ଯେ ବହୁତ ଗୁଡ଼ା କୋଷ ମିଶିକି, ସମଜାତୀୟ କୋଷ ମିଶିକି ଟିସୁ ତିଆରି କରନ୍ତି, ଆଉ ବହୁତ ଗୁଡ଼ା ସମଜାତୀୟ ଟିସୁ ମିଶିକି ଶରୀରରେ ଅଙ୍ଗ ତିଆରି କରନ୍ତି, ବହୁତ ଗୁଡ଼ା ଅଙ୍ଗ ମିଶିକି ଅଙ୍ଗ ସଂସ୍ଥାନ ବା ଅର୍ଗାନ୍ ସିଷ୍ଟମ୍ ତିଆରି କରନ୍ତି, ଆଉ ବହୁତ ଗୁଡ଼ା ଅଙ୍ଗ ସଂସ୍ଥାନ ମିଶିକି ପୁରା ଶରୀର ତିଆରି ହୁଏ, ପ୍ରାଣୀ ଶରୀର ହେଉ କିମ୍ବା ଉଦ୍ଭିଦ ଶରୀର ହେଉ, ବୁଝିପାରିଲ? ତ କୋଷଗୁଡ଼ିକର ସମାହାରକୁ ଟିସୁ ବୋଲି କୁହାଯିବ, ଟିସୁର ସମାହାରକୁ ଅଙ୍ଗ ବୋଲି କୁହାଯିବ, ଅଙ୍ଗଗୁଡ଼ିକର ସମାହାରକୁ ଅଙ୍ଗ ସଂସ୍ଥାନ ବୋଲି କୁହାଯିବ, ଏବଂ ଅଙ୍ଗ ସଂସ୍ଥାନଗୁଡ଼ିକର ସମାହାରକୁ ଶରୀର ବୋଲି କୁହାଯିବ, ବୁଝିପାରୁଛ? ତ କ୍ଲାସ୍ 9ର ସିଲାବସ୍ ଅନୁଯାୟୀ ଆମକୁ ଏଇ ଦୁଇଟା ପଢ଼ିବାର ଅଛି, କୋଷ ଏବଂ ଟିସୁ। କିନ୍ତୁ ବାକି ଯାହା ରହିଗଲା ଅଙ୍ଗ, ଅଙ୍ଗ ସଂସ୍ଥାନ ଆଉ ଶରୀର, ୟାକୁ ଆମେ କ୍ଲାସ୍ 10ରେ ପଢ଼ିବା। ଆମର କ୍ଲାସ୍ 9ର ସିଲାବସ୍ ଅନୁଯାୟୀ ଆମେ କୋଷ ଆଉ ଟିସୁ ପଢ଼ିବା, ଆଉ କ୍ଲାସ୍ 10ର ସିଲାବସ୍ ଅନୁଯାୟୀ ଆମେ ପଢ଼ିବା ଅଙ୍ଗ, ଅଙ୍ଗ ସଂସ୍ଥାନ ଆଉ ଶରୀର। ସେଠି ତୁମେ ହୃତ୍ପିଣ୍ଡ ବିଷୟରେ ପଢ଼ିବ, ପାକସ୍ଥଳୀ, ବୃକକ୍, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ତୁମର ଏକ୍ସକ୍ରେଟୋରୀ ସିଷ୍ଟମ୍, ରେସ୍ପିରେଟୋରୀ ସିଷ୍ଟମ୍, ମାନେ ଶ୍ୱସନତନ୍ତ୍ର, ରେଚନତନ୍ତ୍ର, ଜନନତନ୍ତ୍ର, ସବୁ ତୁମେ ତା ଭିତରେ ପଢ଼ିବ, ବୁଝିପାରିଲ? କିନ୍ତୁ କ୍ଲାସ୍ 9ର ସିଲାବସ୍ ଅନୁଯାୟୀ କୋଷ ଆଉ ଟିସୁ ପଢ଼ିବା ଦରକାର ଆମକୁ। ଆଉ କୋଷ ଆଉ ଟିସୁ ବିଷୟ ହେଉଛି ଫଣ୍ଡାମେଣ୍ଟାଲ୍ ଜିନିଷ ବା ବହୁତ ବେସିକ୍ ଜିନିଷ ଅଙ୍ଗ, ଅଙ୍ଗ ସଂସ୍ଥାନ ଆଉ ଶରୀରକୁ ବୁଝିବା ପାଇଁ। ତ ଯଦି ତୁମେ କୋଷ ଆଉ ଟିସୁ ବିଷୟଟି ବହୁତ ଭଲ ଭାବରେ ଅଧ୍ୟୟନ କରିଦେଇଛ ବା ପଢ଼ିଦେଇଛ, ତେଣୁ କ୍ଲାସ୍ 10ର ଏସବୁ ବିଷୟ ତୁମକୁ କିଛି କଷ୍ଟ ଲାଗିବ ନାହିଁ, ବହୁତ ସହଜ ଲାଗିବ, ବୁଝିପାରୁଛ? ଚାଲ ବର୍ତ୍ତମାନ ଦେଖ, କୋଷ ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଯାଉଥିଲା? ସାଇଟୋଲୋଜି ବୋଲି କୁହାଯାଉଥିଲା। କୋଷ ବିଷୟରେ ଅଧ୍ୟୟନ କରିବାକୁ କୁହାଯାଉଥିଲା ସାଇଟୋଲୋଜି, ଠିକ୍ ସେହିଭଳିଆ ଟିସୁ ବିଷୟରେ ଅଧ୍ୟୟନ କରିବାକୁ କୁହାଯାଏ ହିଷ୍ଟୋଲୋଜି, ହିଷ୍ଟୋଲୋଜି, ବୁଝିହେଲା? ଟିସୁ ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଯାଏ? ହିଷ୍ଟୋଲୋଜି। ଚାଲ ବର୍ତ୍ତମାନ ଆମେ ଦେଖିବା ଟିସୁର ପ୍ରକାର ଭେଦ ବା ଟିସୁ କେତେ ପ୍ରକାରର ଓ କ'ଣ କ'ଣ। ଦେଖ ଜୀବକୋଷ ବିଷୟରେ ଆମେ ପଢ଼ିଥିଲେ କୋଷ ଦୁଇ ପ୍ରକାରର, ପ୍ରାଣୀକୋଷ ଏବଂ ଉଦ୍ଭିଦ କୋଷ, କାହିଁକିନା ପ୍ରାଣୀକୋଷ ଆଉ ଉଦ୍ଭିଦ କୋଷ ଭିତରେ ଫରକ ଅଛି। ପ୍ରାଣୀକୋଷରେ କେବଳ କୋଷ ଝିଲି ଥାଏ, ଉଦ୍ଭିଦ କୋଷରେ ଉଭୟ କୋଷ ଝିଲି ଏବଂ କୋଷ ଭିତ୍ତି ଥାଏ। ତ ସେହି ଦୃଷ୍ଟିରୁ ଆମେ ଦେଖିବା ଯେ ପ୍ରାଣୀକୋଷ ଆଉ ଉଦ୍ଭିଦ କୋଷ ଅଲଗା ଅଲଗା, ଠିକ୍ ସେଇଭଳିଆ ପ୍ରାଣୀ ଟିସୁ ଏବଂ ଉଦ୍ଭିଦ ଟିସୁ ମଧ୍ୟ ଅଲଗା ଅଲଗା, କାହିଁକିନା ପ୍ରାଣୀକୋଷ ଆଉ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ ଅଛି। ଉଦ୍ଭିଦ କୋଷରେ ଥିବା କୋଷ ଭିତ୍ତି ହେଉଛି ଗୋଟେ ପାର୍ଥକ୍ୟ, ବୁଝିପାରିଲ? ତେଣୁ ଆମର ଯେଉଁ ଟିସୁ ଅଛି, ଏ ଟିସୁକୁ ଆମେ ଦୁଇ ଭାଗରେ ଡିଭାଇଡ୍ କରିପାରିବା ବ୍ରୋଡ଼ଲି, ପ୍ରାଣୀ ଟିସୁ ଏବଂ ଉଦ୍ଭିଦ ଟିସୁ, ପ୍ରାଣୀ ଟିସୁ ଏବଂ ଉଦ୍ଭିଦ ଟିସୁ। ତ ଏହି ଅଧ୍ୟାୟରେ ଆମେ କେବଳ ଉଦ୍ଭିଦ ଟିସୁ ବିଷୟରେ ଆଲୋଚନା କରିବା, ପ୍ରାଣୀ ଟିସୁରେ ବି ଆମକୁ କେବଳ ମଣିଷମାନଙ୍କର ଟିସୁ ବିଷୟରେ ହିଁ ପଢ଼ିବାର ଅଛି। ଆମେ ଟିକେ ସେଲ୍ଫିଶ୍ ପ୍ରକୃତିର ଲୋକ, ଆମେ କାହିଁକି ଅଲଗା ଜୀବମାନଙ୍କର ଟିସୁ ବିଷୟରେ ପଢ଼ିବା? ଆମେ କେବଳ ମଣିଷମାନଙ୍କର ଟିସୁ ବିଷୟରେ ହିଁ ପଢ଼ିବା। ତ ଉଦ୍ଭିଦ ଟିସୁ ବିଷୟରେ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା, ହେଲା? ତ ବଟନି ପାର୍ଟଟାକୁ ଦେଖ, ଉଦ୍ଭିଦ ଟିସୁ ଯେଉଁ ଅଛି ଇଏ ପୁଣି ଦୁଇ ପ୍ରକାରର ଅଛି, ଅସ୍ଥାୟୀ ଟିସୁ, ସ୍ଥାୟୀ ଟିସୁ। ଲେଖ, ଅସ୍ଥାୟୀ ଟିସୁ ଏବଂ ସ୍ଥାୟୀ ଟିସୁ ବା ପର୍ମାନେଣ୍ଟ ଟିସୁ। ଚାଲ ଏ ଯେଉଁ ଅସ୍ଥାୟୀ ଟିସୁ ଅଛି, ଏହି ଟିସୁକୁ ବୈଜ୍ଞାନିକମାନେ ସ୍ନେହରେ ମେରିଷ୍ଟମାଟିକ୍ ଟିସୁ ବୋଲି କହନ୍ତି, ମେରିଷ୍ଟେମାଟିକ୍ ଟିସୁ। ଲେଖ, ୟାରି ପାଖରେ ଲେଖିଦିଅ ମେରିଷ୍ଟେମାଟିକ୍ ଟିସୁ। କିନ୍ତୁ ସ୍ଥାୟୀ ଟିସୁର ସେମିତି ଅଲଗା କିଛି ନାଁ ଦିଆଯାଇନି, ତାକୁ ସେଇ ପର୍ମାନେଣ୍ଟ ଟିସୁ ବା ସ୍ଥାୟୀ ଟିସୁ ବୋଲି ବି କୁହାଯାଏ। ଚାଲ ବର୍ତ୍ତମାନ ଲକ୍ଷ୍ୟ କର, ମେରି ଶବ୍ଦର ଅର୍ଥ ହେଉଛି ନୂଆ, ହେଲା? ତ ଏଠି କ'ଣ ହେବ ନା ନୂଆ କୋଷ ଜେନେରେଟ୍ ହେବ ବା ଏଠି ଟିସୁର ବିଭାଜନ ହେବ, ନୂଆ ଟିସୁ ତିଆରି ହେବ, ଗୋଟେ ପ୍ରକାରର ଟିସୁର ବିଭାଜନ ହୋଇକି ଅଲଗା ଅଲଗା ଟିସୁ ସବୁ ତିଆରି ହେବେ। ତ ଅସ୍ଥାୟୀ ଟିସୁକୁ ତୁମେ କେମିତି ଚିହ୍ନିବ ନା, ଏଇଟା ବିଭାଜନ କ୍ଷମ ଟିସୁ, ବିଭାଜନ କ୍ଷମ। ତ
तो ये गोटे टीस्यू रु आउ गोटे प्रकार टीस्यू तैयारी हो पार बुझीगला गोटे टीस्यू विभाजन हो कि अलग अलग टीस्यू तैयारी पार कि स्थायी टीस्यू में कौन विभाजन हम तुम निजे कह स्थायी टीस्यू में कौन विभाजन संभव कि से परमानेंट से आउ विभाजन हेनी कि नुआ टीस्यू में परिणत हम ना तो स्थायी टीस्यू में विभाजन हुए ना या लिखिद जे एठी विभाजन हुए ना बुझीगला बर्तमान आमर जो अस्थायी टीस्यू अच्छी मेरीस्टेमाटिक टीस्यू अच्छी जे जगार तुम मेरीस्टेमाटिक टीस्यू थाए ताक मेरीस्टेम कहा जाए है उद्भिदर तुम जे जगार देख मेरीस्टेमाटिक टीस्यू अच्छी से ही जगह को कह मेरीस्टेम तो देख मेरीस्टेमाटिक टीस्यू आम तीन प्रकार रोचे कौन ना अग्रस्त मेरीस्टेम अग्रस्थ मेरीस्टेम पार्श्वस्थ मेरीस्टेम पार्श्वस्थ मेरीस्टेम एवं अंतर्विष्टि मेरीस्टेम अंतर्विष्टि मेरीस्टेम चलो ये तीन प्रकार मेरीस्टेम विषय आम पढ़ा वर्तमान स्थायी टीस्यू स्थायी टीस्यू पुणी दुई प्रकार रोचे सरल टीस्यू एवं जटिल टीस्यू कौन कौन टीस्यू सरल टीस्यू एवं जटिल टीस्यू सरल टीस्यू बा सिंपल टीस्यू बोलिया को कही पारिबो जटिल टीस्यू को कहिबा कॉम्प्लेक्स टीस्यू तो सरल टीस्यू एवं जटिल टीस्यू सरल टीस्यू पुणी तीन प्रकार रोचे पारेनकाइमा कोलेनकाइमा स्क्लेरेनकाइमा हला तो सरल टीस्यू केते प्रकार तीन प्रकार कौन कौन ना पारेनकाइमा पारेनकाइमा कोलेनकाइमा कोलेन काइमा एवं स्क्लेरेन काइमा स्क्लेरेन काइमा या भितर तुम ये स्क्लेरेन काइमा टीस्यूटी मृत टीस्यू बुझिपारल या भितर सब मृत कोष थाए या विषय आम देखा आग को एवं देख जटिल टीस्यू तुम दुई प्रकार रोचे कौन कौन जान तो जाइलेम फ्लोएम है ये तो कई गध निये कि जाइलेम फ्लोएम ना तुम आगु शुणि न तो जटिल टीस्यू विषय देखा जाइलेम एवं फ्लोएम जाइलेम एवं फ्लोएम है चलो वर्तमान ये जिनस को आम भल भाव अध्ययन करवा अस्थायी टीस्यू विषय टी आलोचना करवा मेरीस्टेमाटिक टीस्यू एटी कौन हुए ना ये हूँ विभाजन क्षम टीस्यू विभाजन क्षम टीस्यू मान ये विभाज्य हो पार आउ एम अंतकोशीय स्थान न थाए बुझ कथाटा को तो ये कोष एमती कोष गुड़ा सब मिलिक अच्छा टीस्यू गठन करमती बहुत गुड़ा कोष मिसिकी तुम टीस्यू गठन करती तो या भितर अंतकोशीय स्थान मान कोष कोष भितर स्थान बहुत कम थाए न थाए कहले चले बुझिपार चलो वर्तमान अस्थायी टीस्यू बा मेरीस्टेमाटिक टीस्यूर किसी गुण रही गुण विषय आलोचना करवा तो ये मेरीस्टेमाटिक टीस्यू केमी तैयारी हुए ना क्षुद्र क्षुद्र जीवंत कोष गुड़ी नहीं कि मेरीस्टेमाटिक टीस्यू केमी तैयारी ना क्षुद्र क्षुद्र जीवंत कोष गुड़ी नहीं कि मेरीस्टेमाटिक टीस्यूर विभाजन क्षमता जीवन सारा रही था ये मेरीस्टेमाटिक टीस्यू जिते पर्यंत बचिव से पर्यंत से विभाजन हो पार बुझिपार चलो यार कोष भित्ति साधारण तो पतला थाए मेरीस्टेमाटिक टीस्यूर जो कोष भित्ति अच्छी कोष गुड़िकर जो कोष भित्ति अच्छी ये साधारण तो पतला थाए बुझिपार चलो यार विपाचन क्षमता खूब तीव्र मेरीस्टेमाटिक टीस्यू गुड़ार आउ कौन है ना मेरीस्टेमाटिक टीस्यूर तुम जो रसधानी थाए वैक्यूल्स थाए ये बहुत छोट हो मेरीस्टेमाटिक टीस्यूर रसधानी वैक्यूल्स कौन है छोट होता है आउ कौन आम जापर मेरीस्टेमाटिक टीस्यू विषय ना यार पाखे किसी कोष अंगिका थाए जेटा कि प्राथमिक पर्यायर देखाए जमीक तुम एंडोप्लाजमिक रेटिकुलम लबक बुझिपार प्लास्टिड ये सब कोष अंगिका तार केबे देखा जाए प्राथमिक अवस्था देखा जाए यार जो रसधानी अच्छी यार रसधानीटा छोट किंतु तुम्हें जानवजे अस्थायी टीस्यू बा मेरीस्टेमाटिक टीस्यू जेटा अच्छी उद्भिद कोषर रसधानीटा साधारण टी बड़ होता है कि मेरीस्टेमाटिक टीस्यू बेले रसधानीटा टी सान हम आउ रसधानी भितर कौन पूरा है जल थाए बुझिपार चलो यार जो कोष अच्छी कोष भितर कोष जीवक भरी हो रही थाए कोष जीवक भरी होकर रही था यार आकार जदि तुमको पचार मेरीस्टेमाटिक टीस्यूर ताल तुम गोलाकार सॉरी आयताकार बोली लिखिबो बुझिपार
ଉଦ୍ଭିଦ କୋଷର ଆକାର ସାଧାରଣତଃ ଆୟତାକାର, ବୁଝିପାରିଲ? ଉଦ୍ଭିଦ କୋଷର ଆକାର କେମିତିକା? ଆୟତାକାର। ତ ଅସ୍ଥାୟୀ ଟିସୁର ଆକାର ବା ମେରିଷ୍ଟେମାଟିକ୍ ଟିସୁର ଆକାର କେମିତିକା ହେବ? ଆୟତାକାର, ବୁଝିହେଲା? ତ ଏମାନଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ଥାଏ କି ଅନ୍ତଃକୋଷୀୟ ସ୍ଥାନ ବହୁତ କମ୍ ଥାଏ ବୋଲି କହିବ, ବୁଝିହେଲା? ତ ଏମାନଙ୍କର କୋଷ ଭିତ୍ତି କେମିତିକା? ପତଳା, ରସଧାନୀ ଛୋଟ, ଏମାନଙ୍କ ରସଧାନୀ ଛୋଟ। ଉଦ୍ଭିଦ କୋଷରେ ସାଧାରଣତଃ ରସଧାନୀ ବଡ଼ ହେବା କଥା, କିନ୍ତୁ ମେରିଷ୍ଟେମାଟିକ୍ ଟିସୁରେ କ'ଣ ହୁଏ ନା ରସଧାନୀ ଛୋଟ ଥାଏ। ଆଉ ୟାଙ୍କର କୋଷ ଭିତରେ କ'ଣ ପୁରା ହେଇକି ଥାଏ କହିପାରିବ? ୟାଙ୍କର କୋଷ ଭିତରେ ଥାଏ କୋଷ ଜୀବକ ବା ସାଇଟୋପ୍ଲାଜମ, ବୁଝିହେଲା? ଚାଲ ଠିକ୍ ଅଛି, ଇଏ ଗଲା କିଛି। ଆଉ ଏମାନଙ୍କର ବିପାଚନ କ୍ଷମତା ବହୁତ ତୀବ୍ର ହେଇଥାଏ, ବୁଝିହେଲା? ତ ଇଏ ଗୁଣ ଗୁଡ଼ାକୁ ତମେ ଯାହା ଯାହା ମୁଁ ତମକୁ ଗୁଣ କହିଲି ସେଗୁଡ଼ା ତମେ ଖାତାରେ ଲେଖି ନେଉଥିବ। ପ୍ରଥମ କଥା ହେଉଛି ଯେ ମେରିଷ୍ଟେମାଟିକ୍ ଟିସୁ କ୍ଷୁଦ୍ର କ୍ଷୁଦ୍ର କୋଷ ଗୁଡ଼ିକୁ ନେଇକି ଗଠିତ ହେଇଛି, ଯେମାନଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ବହୁତ କମ୍ ଥାଏ ବା ଅନ୍ତଃକୋଷୀୟ ସ୍ଥାନ ନଥାଏ କହିଲେ ଚଳିବ, ବୁଝିପାରୁଛ? ତାପରେ ଦେଖ, ଏଇ ଯେଉଁ ମେରିଷ୍ଟେମାଟିକ୍ ଟିସୁ ଅଛି ଏହାର ବିଭାଜନ କ୍ଷମତା ଇଏ ଜୀବନ ସାରା ରହିଥାଏ। ମେରିଷ୍ଟେମାଟିକ୍ ଟିସୁ ଗୁଡ଼ିକର ଆକାର ହେଉଛି ଆୟତାକାର, ଏହାର ରସଧାନୀ ହେଉଛି ଛୋଟ, ଏବଂ ତାଙ୍କର ପ୍ରାଥମିକ ଅବସ୍ଥାରେ ତମେ କିଛି କୋଷ ଅଙ୍ଗିକା ଦେଖିପାରିବ, ଯେମିତିକି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ହେଲା, ତମର ଯେମିତି ମାଇଟୋକଣ୍ଡ୍ରିଆ, ଲବକ ବା ପ୍ଲାଷ୍ଟିଡ୍, ଏସବୁ ତମେ ପ୍ରାଥମିକ ଅବସ୍ଥାରେ ହିଁ ଦେଖିପାରିବ। ଏମାନଙ୍କର ବିପାଚନ କ୍ଷମତା ଖୁବ୍ ତୀବ୍ର ଅଟେ, ବୁଝିପାରିଲ? ମେରିଷ୍ଟେମାଟିକ୍ ଟିସୁ ଗୁଡ଼ିକର ବିପାଚନ କ୍ଷମତା କେମିତିକା? ଖୁବ୍ ତୀବ୍ର, ବୁଝିହେଲା? ଚାଲ ବର୍ତ୍ତମାନ ମୁଁ ତୁମକୁ ମେରିଷ୍ଟେମାଟିକ୍ ଟିସୁର ପ୍ରକାର ଭେଦ ବିଷୟରେ କହୁଛି। ଅଗ୍ରସ୍ଥ ମେରିଷ୍ଟେମ୍, ପାର୍ଶ୍ୱସ୍ଥ ମେରିଷ୍ଟେମ୍ ଏବଂ ଅନ୍ତର୍ବିଷ୍ଟି ମେରିଷ୍ଟେମ୍, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, ହେଲା? ତ ପ୍ରାଥମିକ ମେରିଷ୍ଟେମ୍, ଉତ୍ତର ମେରିଷ୍ଟେମ୍ ମୁଁ ତୁମକୁ ବୁଝାଉଛି, ଟେନସନ୍ ନିଅନି ସେଇଟା, କିନ୍ତୁ ତାର ପ୍ରକାର ଭେଦ, ସେଇଟା ତ ବିକାଶ ଅନୁଯାୟୀ, ସେଇଟା ଅଲଗା କ୍ଲାସିଫିକେସନ୍। କିନ୍ତୁ ମୁଁ ଯଦି ପଚାରିବ ପରୀକ୍ଷାରେ ଯେ ଅସ୍ଥାୟୀ ଟିସୁ ବା ମେରିଷ୍ଟେମାଟିକ୍ ଟିସୁ କେତେ ପ୍ରକାରର ଆଉ କ'ଣ କ'ଣ, ତୁମେ ଏଇ ତିନିଟା ଲେଖିବ, ଅଗ୍ରସ୍ଥ ମେରିଷ୍ଟେମ୍, ପାର୍ଶ୍ୱସ୍ଥ ମେରିଷ୍ଟେମ୍, ଅନ୍ତର୍ବିଷ୍ଟି ମେରିଷ୍ଟେମ୍, ବୁଝିପାରିଲ? ତ ବର୍ତ୍ତମାନ ଅଗ୍ରସ୍ଥ ମେରିଷ୍ଟେମ୍ ବିଷୟରେ ଜାଣିବା। ଅଗ୍ରସ୍ଥ ମେରିଷ୍ଟେମ୍ ମାନେ କେଇଟି ରହିବ ତମେ ନିଜେ କୁହ, ଅଗ୍ରସ୍ଥ ମେରିଷ୍ଟେମ୍ ମାନେ ଉଦ୍ଭିଦରେ କେ ଜାଗାରେ ରହିବ ତମେ ନିଜେ କହିଲ ଦେଖିବା। ଅଗ୍ରସ୍ଥ ମେରିଷ୍ଟେମ୍ ମାନେ ଅଗରେ ରହିବ, ହଁ କି ନା? ହେଇପାରେ ତମର ଗଛର ଅଗରେ ରହୁ, କିମ୍ବା ଗଛ ତଳେ ତମର ମୂଳ ଯେଉଁ ଅଛି ଏ ମୂଳର ଅଗରେ ରହୁ, ଏ ମୂଳର ଅଗରେ ବି ଥାଏ, ବୁଝିପାରିଲ? ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଇଏ ଗଛର ଶୀର୍ଷ ସ୍ଥାନରେ ଥାଏ, ଇଏ ହେଉଛି ଶୀର୍ଷ ସ୍ଥାନରେ ରହିବ। ଆଉ ଶୀର୍ଷ ସ୍ଥାନରେ ରହିବ ମାନେ ସେ ତ ବିଭାଜ୍ୟ ହେବ, ବିଭାଜନ ହେବ, ବିଭାଜନ ହେବ ମାନେ ଇଏ ବଢ଼ିବ ଜିନିଷଟା ଆଗକୁ, ବୁଝିପାରୁଛ? ତ ଇଏ ଗଛର ଶୀର୍ଷ ସ୍ଥାନରେ ଆଉ ଚେରର ଅଗ୍ରଭାଗରେ ଅବସ୍ଥାନ କରେ ଏ ପ୍ରକାରର ଟିସୁ, ଏବଂ ଏହାର କାମ ହେଉଛି ଗଛର ଉଚ୍ଚତା ବୃଦ୍ଧି କରିବ ବା ଗଛର ହାଇଟ୍କୁ ବଢ଼େଇବ, ଆଉ ଚେରକୁ ବି ତଳକୁ ଲମ୍ବା କରେଇବ, ବୁଝିପାରୁଛ କି ନାହିଁ? ଚେରର ଅଗରେ ଅଛି ମାନେ ଚେରକୁ ତଳକୁ ଲମ୍ବା କରେଇବ, ଗଛକୁ ଉପରକୁ ଉଠେଇବ, ବୁଝିପାରୁଛ କି ନାହିଁ? ଗଛର ଉଚ୍ଚତା ବଢ଼େଇବ। କିନ୍ତୁ ଏ ଯେଉଁ ଅଗ୍ରସ୍ଥ ମେରିଷ୍ଟେମ୍ ଅଛି, ଇଏ ଗଛର ଉଚ୍ଚତା ବଢ଼େଇ ଦିଏ କିନ୍ତୁ ତା'ର ମୋଟେଇକୁ କମେଇ ଦିଏ, ଗଛକୁ ବେଶୀ ମୋଟା ହିତେଇ ଦିଏନି, ସେ ତାକୁ ବେଶୀ ଲମ୍ବା କରିଦିଏ, ବୁଝିପାରୁଛ? ଗଛକୁ ବେଶୀ ଲମ୍ବା କରିଦିଏ। ସେଥିପାଇଁ ମାଳି କ'ଣ କରେ ତମେ ଦେଖିଥିବ, ମାଳି କଇଁଚି ନେଇକି ଗଛର ଅଗକୁ ସବୁ କାଟିଦିଏ, ଗଛର ଅଗକୁ କାଟିଦେବା ଫଳରେ ଗଛ ସାଧାରଣତଃ ଟିକେ ମୋଟା ହେଇଯାଏ, କାହିଁକିନା ଏଇ ଶୀର୍ଷ ସ୍ଥାନରେ ଥିବା ଯେଉଁ ତମର ଅଗ୍ରସ୍ଥ ମେରିଷ୍ଟେମ୍ ତା'ର ପରିମାଣ ଟିକେ କମିଯାଏ, ଯାହାଫଳରେ କି ଗଛ ଟିକେ ମୋଟା ହେଇଯାଏ। ଅଗ୍ରସ୍ଥ ମେରିଷ୍ଟେମ୍ ଗଛକୁ ମୋଟା ହେବା ପାଇଁ ଦିଏନି, ତମେ ଦେଖିଥିବ ଯେତିକି ସବୁ ଲମ୍ବା ଲମ୍ବା ଗଛ ଅଛନ୍ତି ସେ ଗଛ ଗୁଡ଼ିକରେ ଅଗ୍ରସ୍ଥ ମେରିଷ୍ଟେମ୍ ବେଶୀ ପରିମାଣରେ ଥାଏ, ଯେମିତିକି ତମର ନଡ଼ିଆ ଗଛ, ଗୁଆ ଗଛ, ୟୁକାଲି ପଟାସ ଗଛ, ଶିଶୁ ଗଛ, ଏସବୁ ଗଛ ତମେ ଯାହା ବି ଦେଖିଥିବ ଲମ୍ବା ଲମ୍ବା ଗଛ, ଡେଙ୍ଗା ଗଛ, ସେଥିରେ ଶୀର୍ଷ ସ୍ଥାନରେ ଥିବା ମେରିଷ୍ଟେମ୍ ବା ଅଗ୍ରସ୍ଥ ମେରିଷ୍ଟେମ୍, ଯାହାକୁ ଇଂଲିଶରେ ଏପିକାଲ ମେରିଷ୍ଟେମ୍ ବୋଲି ବି କୁହାଯାଏ, ଅଗ୍ରସ୍ଥ ମେରିଷ୍ଟେମ୍କୁ କ'ଣ କୁହାଯାଏ? ଏପିକାଲ ମେରିଷ୍ଟେମ୍, ଏପିକାଲ ମେରିଷ୍ଟେମ୍, ଟିକେ ଇଂଲିଶ ୱାର୍ଡ଼ ଗୁଡ଼ା ବି ମନେ ରଖୁଥିବ। ଚାଲ ଅଗ୍ରସ୍ଥ ମେରିଷ୍ଟେମ୍ କ'ଣ କରିବ ନା ଗଛର ଉଚ୍ଚତା ବୃଦ୍ଧି କରିବ ଆଉ ଚେରର ଦୈର୍ଘ୍ୟକୁ ବଢ଼େଇବ। ଆଚ୍ଛା, ଇଏ କେବଳ ସେ ସ୍ଥାନରେ ନଥାଏ, ପତ୍ରର ଯେଉଁଠି ଉତ୍ପତ୍ତି ସ୍ଥାନ ହେଉଛି, ଫୁଲ ଯେ ଜାଗାରୁ ଉତ୍ପତ୍ତି ହେଉଛି ବା ଗଛର ବ୍ରାଞ୍ଚ ଯେ ଜାଗାରୁ ବାହାରୁଛି ବା ତା'ର ଡାଳ ଯେ ଜାଗାରୁ ବାହାରୁଛି ସେଇ ଜାଗାରେ ମଧ୍ୟ, ଫୁଲ ଯେ ଜାଗାରୁ ବାହାରୁଛି ହେଲା, ତ ସେଇ ଜାଗାରେ ମଧ୍ୟ ତୁମର ଶୀର୍ଷ ସ୍ଥାନରେ ଥିବା ମେରିଷ୍ଟେମ୍ ବା ଅଗ୍ରସ୍ଥ ମେରିଷ୍ଟେମ୍ ରହିଥାଏ। ମେନ୍ଲି ଇଏ ବହୁତ ବିଭାଜନକ୍ଷମ, ଆଉ ଇଏ କ'ଣ କରେ ନା ଗଛର ଗ୍ରୋଥକୁ ବଢ଼ାଏ, ଗଛକୁ ବେଶୀ ଲମ୍ବା କରାଏ। ବର୍ତ୍ତମାନ ଦେଖ ପାର୍ଶ୍ୱସ୍ଥ ମେରିଷ୍ଟେମ୍ ବିଷୟରେ ଜାଣିବା। ପାର୍ଶ୍ୱସ୍ଥ ମେରିଷ୍ଟେମ୍କୁ ଇଂଲିଶରେ କୁହାଯାଏ ଲ୍ୟାଟ୍ରାଲ ମେରିଷ୍ଟେମ୍। ଆଉ ଲ୍ୟାଟ୍ରାଲ ମେରିଷ୍ଟେମ୍ କେଇଟି ରହିବ ନା ଏମିତି ଅନୁଲମ୍ବ ଭାବରେ ରହିଥାଏ, ଅନୁଲମ୍ବ ପଟି ହିସାବରେ ରହିଥାଏ ଏଇ ଜାଗାରେ। ଦେଖ
ଇଏ ଅନୁଲମ୍ବ ହିସାବରେ ରହିବ, ଆଉ କେଉଁଠି ଅଛି ଦେଖ, ଗଛର ଗଣ୍ଡିରେ ଅଛି ବା ଗଛର କାଣ୍ଡରେ ଅଛି, କ'ଣ କରିବ ଇଏ ସେଠି ରହିକି କ'ଣ କରିବ, ଗଛକୁ ମୋଟା କରାଇବ, ପାର୍ଶ୍ୱସ୍ଥ ମେରିଷ୍ଟେମ୍ ମାନେ ଗଛକୁ ମୋଟା କରାଇବ, ଯେତେବେଳେ କି ଶୀର୍ଷସ୍ଥ ମେରିଷ୍ଟେମ୍ ବା ତୁମର ଅଗ୍ରସ୍ଥ ମେରିଷ୍ଟେମ୍ ଗଛର ଦୈର୍ଘ୍ୟ ବା ଉଚ୍ଚତାକୁ ବଢ଼ଉଛି, ସେତେବେଳେ ତୁମର ଲ୍ୟାଟ୍ରାଲ୍ ମେରିଷ୍ଟେମ୍ ବା ପାର୍ଶ୍ୱସ୍ଥ ମେରିଷ୍ଟେମ୍ ଗଛକୁ ଅଧିକ ମୋଟା କରାଉଛି, ଯେମିତିକି ତୁମର ବର ଗଛ ତୁମେ ଦେଖିଥିବ, ଅଶ୍ୱତ୍ଥ ଗଛ, ଇଏ ସବୁ ଭୟଙ୍କର ଭାବରେ ମୋଟା ହୋଇଥାନ୍ତି, ଏମାନଙ୍କର ଲ୍ୟାଟ୍ରାଲ୍ ମେରିଷ୍ଟେମ୍ ବା ପାର୍ଶ୍ୱସ୍ଥ ମେରିଷ୍ଟେମ୍ ଏସବୁ ଗଛରେ ବହୁତ ଅଧିକା ହୋଇଥାଏ, ବୁଝିପାରୁଛ? ଚାଲ, ଗୋଟେ ପିଲା ମୋତେ କହୁଛି ଯେ ସାର୍, ପୁଅ ପିଲାମାନଙ୍କର ଅଗ୍ରସ୍ଥ ମେରିଷ୍ଟେମ୍ ଟିକେ ବେଶୀ ଥାଏ, ସେଥିପାଇଁ ସେମାନେ ବହୁତ ଉଞ୍ଚା ହୋଇଯାଆନ୍ତି ବା ବହୁତ ଲମ୍ବା ହୋଇଯାଆନ୍ତି, କିନ୍ତୁ ଝିଅ ପିଲାମାନଙ୍କର ଏଇ ପାର୍ଶ୍ୱସ୍ଥ ମେରିଷ୍ଟେମ୍ ଅଧିକା ଥାଏ, ଆଉ ସେମାନେ ଦେଖିବେ ଚଉଡ଼ା ହୋଇଯାଆନ୍ତି, ଟିକେ ମୋଟା ହୋଇଯାଆନ୍ତି ଝିଅ ପିଲାଗୁଡ଼ା। ମୁଁ କହିଲେ ଏଇଟା ବଟନି ପଢ଼ୁଛେ ଆମେ, ଉଦ୍ଭିଦ ଟିସୁ ବିଷୟରେ ପଢ଼ୁଛେ, ତ ମେରିଷ୍ଟେମ୍ ଉଦ୍ଭିଦରେ ଆସିବ, ପ୍ରାଣୀମାନଙ୍କର ଥୋଡ଼ି ନା ଆସିବ, ହେଲା। ତ ସେ କହୁଛି ସାର୍, ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ମୁଁ ଦେଉଛି ଯେ ଅଗ୍ରସ୍ଥ ମେରିଷ୍ଟେମ୍ ଆମେ ଦେଖିବା ପୁଅ ପିଲାମାନଙ୍କ ପାଖରେ, ପୁଅ ପିଲା ଦେଖିଛନ୍ତି ବେଶୀ ଲମ୍ବା ହୋଇଯାଆନ୍ତି, କିନ୍ତୁ ଝିଅ ପିଲା ଲମ୍ବା ହୁଅନ୍ତିନି, ସେ ବେଶୀ ଚଉଡ଼ା ହୋଇଯାଆନ୍ତି, ଏମିତି ପ୍ରସାରିତ ହୋଇଯାଆନ୍ତି ସେମାନେ ଅଧିକାଂଶ ଝିଅ ପିଲା, ହେଲା। ତ ବର୍ତ୍ତମାନ ଏଇଟା ହେଉଛି ବଟନି ପାଠ, ଏ ସହିତ କିଛି ସମ୍ପର୍କ ନାହିଁ, ଖାଲି ଗୋଟେ ବୁଝେଇବା ପାଇଁ ତୁମକୁ କହିଲି ଯେ ମୋଟା ହୋଇଯାଏ ସେଠି ତୁମର ଥାଏ ପାର୍ଶ୍ୱସ୍ଥ ମେରିଷ୍ଟେମ୍। ଏଇଠି ମୁଁ ଲେଖିଦେଉଛି, ଏଠି ଆମର କେଉଁ ମେରିଷ୍ଟେମ୍ ଅଛି ନା ପାର୍ଶ୍ୱସ୍ଥ ମେରିଷ୍ଟେମ୍, ବୁଝିପାରିଲ? ଏ କେଇଟି ଥାଏ ଜେନେରାଲି, ଇଏ କାଣ୍ଡରେ ଥାଏ, ବୁଝିପାରିଲ, ବା ଉଦ୍ଭିଦର ଗଣ୍ଡିରେ ଥାଏ, ଯାହାକି ତାକୁ ମୋଟା କରାଏ। ବର୍ତ୍ତମାନ ଅନ୍ତର୍ବିଷ୍ଟି ମେରିଷ୍ଟେମ୍, ଇଂଲିଶରେ କହିଲେ କ'ଣ ହବ, ଆକୁ ଇଣ୍ଟରକାଲାରୀ ମେରିଷ୍ଟେମ୍ କୁହାଯାଏ, ହେଲା। ଅନ୍ତର୍ବିଷ୍ଟି ମେରିଷ୍ଟେମ୍କୁ ଇଂଲିଶରେ କ'ଣ କୁହାଯିବ, ଇଣ୍ଟରକାଲାରୀ ମେରିଷ୍ଟେମ୍। ଇଏ କେଇଟି ଥାଏ ଦେଖ, ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଯେ ଘାସରେ ସବୁଠୁ ଅଧିକା ମେରିଷ୍ଟେମ୍, କେଉଁ ମେରିଷ୍ଟେମ୍ ଅଧିକା ଥାଏ, ହେଲା, ଅନ୍ତର୍ବିଷ୍ଟି ମେରିଷ୍ଟେମ୍, ବୁଝ। ଇଏ କେଇଟି କେଇଟି ଥାଏ ଗଛରେ, ଇଏ ସବୁ ଏମିତି ଛାଡ଼ି ଛାଡ଼ିକି ପଟି ହିସାବରେ ଏମିତି ଛାଡ଼ି ଛାଡ଼ିକି ରହିବ, ଇଏ ଏମିତି ବାଉଁଶ ଗଛ ଦେଖିଥିବ, ଇଏ ଜେନେରାଲି ଏକ ବୀଜପତ୍ରୀ ଉଦ୍ଭିଦରେ ତୁମେ ଦେଖିବା ପାଇଁ ମିଳିବ। ଏକ ବୀଜପତ୍ରୀ ଯେମିତିକା ତୁମର ବାଉଁଶ ଉଦ୍ଭିଦ ଘାସ, ଇଏ ସବୁ ଗଛରେ ତୁମକୁ ଦେଖାଯିବ, ତା'ର ପବରେ ବା ତା'ର ଗଣ୍ଠିରେ ଦେଖାଯିବ। ଏଇ ମେରିଷ୍ଟେମ୍କୁ ଆମେ କ'ଣ କରିବା, କ'ଣ କହିବା ନା ଅନ୍ତର୍ବିଷ୍ଟି ମେରିଷ୍ଟେମ୍, ଲେଖ ଅନ୍ତର୍ବିଷ୍ଟି ମେରିଷ୍ଟେମ୍, ବୁଝିଗଲା, ଅନ୍ତର୍ବିଷ୍ଟି ମେରିଷ୍ଟେମ୍ ବା ଇଣ୍ଟରକାଲାରୀ ମେରିଷ୍ଟେମ୍। ତ ଇଏ ଏମିତି ଗଛରେ ଦେଖାଯିବ ଯେ ଗଛକୁ ବେଶୀ ଜାନୁଆର ବା ତୁମର ପଶୁପକ୍ଷୀ ଖାଇଯିବାର ଭୟ ଥାଏ, ବା ଯେ ଗଛକୁ ତୁମେ କାଟିଦେଲେ ବି ସେ ଆପେ ଆପେ ବଢ଼ି ଚାଲିଯିବ। ତୁମେ ବାଉଁଶ ଗଛକୁ ଦେଖିଥିବ ତା ଗଣ୍ଠିରୁ କାଟିଦିଅ, ସେ ଆପେ ଆପେ ପୁଣି ବଢ଼ି ଚାଲିଯିବ। ଘାସକୁ ତୁମେ ଯେତେ କାଟ ସେ ଆଉ ଥରେ ବଢ଼ି ଚାଲିଯିବ, ଯେତେ ଗାଈ ଗୋରୁ ଆସିକି ଘାସକୁ ଖାଇଦିଅନ୍ତୁ କିନ୍ତୁ ଘାସ କେବେ ଉଠିବନି କି, ଘାସ ଉଠିବ, ବୁଝିପାରୁଛ କି ନାହିଁ, ଘାସ ତୁମେ ଯେତେ ବି ଖାଇଦିଅ ସେ ଉଠିବ, ବା ଯେତେ ବି କାଟିଦିଅ ତୁମେ ସେ ଉଠିବ ନିହାତି। ଆଚ୍ଛା କହିଲ ଦେଖିବା, ଘାସଟା ସପୁଷ୍ପକ ଉଦ୍ଭିଦ ନା ଅପୁଷ୍ପକ ଉଦ୍ଭିଦ, ଘାସର ଫୁଲ ଅଛି ନା ଫୁଲ ନାହିଁ, ତୁମେ କମେଣ୍ଟ ବକ୍ସରେ ମୋତେ ଜଣାଅ। ଘାସଟା ଏକ ବୀଜପତ୍ରୀ ଉଦ୍ଭିଦ, ତୁମେ କୁହ ଯେ ସିଏ ସପୁଷ୍ପକ ଉଦ୍ଭିଦ ନା ଅପୁଷ୍ପକ ଉଦ୍ଭିଦ, ବାଉଁଶ ଗୋଟେ ସପୁଷ୍ପକ ଉଦ୍ଭିଦ ନା ଅପୁଷ୍ପକ ଉଦ୍ଭିଦ, ହେଲା। ତ ଦେଖ ମନେ ରଖ ଯେ ବାଉଁଶ ଗଛର ଗଣ୍ଠି ଯେଉଁ ଅଛି, ସେ ଗଣ୍ଠି ଏରିଆରେ ଯେଉଁଠି ଗଣ୍ଠି ଗଣ୍ଠି ପଡ଼ିଥାଏ, ସେ ଗଣ୍ଠି ଏରିଆରେ ହିଁ ତୁମର ଅନ୍ତର୍ବିଷ୍ଟି ମେରିଷ୍ଟେମ୍ ଥାଏ। ଦେଖ ଏଠି ଧର ଯେଉଁ ଘାସ ଉଠିଛି ଏମିତି, ତା ଚେର ତଳକୁ ଲମ୍ବିଛି, ଏମିତି ଘାସ ଉଠିଛି, ଏମିତି ଘାସ। ବର୍ତ୍ତମାନ କେହି ଜଣେ ଆସିକି ଘାସକୁ କାଟିକି ନେଇକି ପଳାଇଲା, ଏଠି ଦେଖ ୟାଙ୍କର ଯେଉଁ ମେରିଷ୍ଟେମ୍ ଥାଏ, ଅନ୍ତର୍ବିଷ୍ଟି ମେରିଷ୍ଟେମ୍, ଇଏ ସବୁ ଜାଗାରେ ନଥାଏ, ଏମିତି ଛାଡ଼ି ଛାଡ଼ିକି ଥାଏ। ସେ କ'ଣ କରିବ ନା ଯେ ଜାଗାରେ କଟିଯିବ ସେଇ ଜାଗାରେ ସାଙ୍ଗେ ସାଙ୍ଗେ ଡିଭିଜନ୍ ହୋଇକି ତା'ର ଦୈର୍ଘ୍ୟକୁ ବା ତା'ର ଲମ୍ବକୁ ବଢ଼େଇଦେବ। ଏମାନେ ଦେଖିବ ବେଶୀ ଲମ୍ବା ହୁଅନ୍ତିନି ଘାସ ଗୁଡ଼ା, ବୁଝିପାରୁଛ? ଧରାଯାଉ କେହି ଗୋଟେ ଆସିକି ତାକୁ ଏମିତି ଖାଇଦେଲା, ଉପରକୁ ଖାଇଦେଲା, ତ ବର୍ତ୍ତମାନ ଏଠି ତ ଅନ୍ତର୍ବିଷ୍ଟି ମେରିଷ୍ଟେମ୍ ଅଛି, ଇଏ ତାକୁ ଉପରକୁ ବଢ଼େଇଦେବ। ତୁମେ ଧରାଯାଉ ପୁରା ମୂଳପୁଚ୍ଛ କରିଦେଲେ ଏଉଠୁ, କିନ୍ତୁ ଚେରଟା ତ ତଳେ ଲାଗିଛି, ଏ ଚେରରେ ତୁମର ଅନ୍ତର୍ବିଷ୍ଟି ମେରିଷ୍ଟେମ୍ ଅଛି, ସେ ପୁଣି ଉଠାଇଦେବ ତାକୁ, ହେଲା। ଇଏ ପୁଣି କୋଷ ବିଭାଜନ ହୋଇକି ଏମିତି ଉପରକୁ ଉଠି ଚାଲିଯିବ, କେତେ କାଟୁଛୁ କାଟ, ଏମିତି ବଢ଼ି ଚାଲିଯିବ। କିନ୍ତୁ ତୁମେ ଯଦି ଖୁର୍ପୀ ଲଗେଇକି ପୁରା ଏଇ ଜାଗାରୁ ହିଁ ଉପୁଡ଼ିକି ତାକୁ ନେଇକି ପଳାଇବ, ତା ଚେରରୁ ଉପରିକି ପଳାଇବ, ଯାହା ସଗଲା ଏବେ ଆଉ ଉଠିବ ନାହିଁ, ଆଉ ଉଠିବ ନାହିଁ, ତାକୁ ତ ପୁରା ଉଠାଇ ଦେଇଛ ତୁମେ, ଖୁର୍ପୀ ଲଗେଇକି ପୁରା ଚେର ସହିତ ଉପାଡ଼ ଦେଇକି ପଳାଇଛ ତୁମେ, ବୁଝିପାରିଲ, ଆଉ ସେ ଜାଗାରେ ଘାସ ଉଠିବ ନାହିଁ। କିନ୍ତୁ ଯେତେ ପର୍ଯ୍ୟନ୍ତ ତୁମେ ତା'ର ଚେର ବି ତଳେ ଲାଗିଛି ନା, ସେତେ ପର୍ଯ୍ୟନ୍ତ ଅନ୍ତର୍ବିଷ୍ଟି ମେରିଷ୍ଟେମ୍ କାରଣରୁ ସିଏ ଉପରକୁ ଉଠିବ। ତ ଇଏ ବାଉଁଶ ଗଛରେ ବି ତୁମେ ଦେଖିଥିବ, ବାଉଁଶ ଗଛର ଗଣ୍ଠିରେ ଥାଏ, ଆଉ ବାଉଁଶ ଗଛର ପବର ଉଚ୍ଚତା ବା ଲମ୍ବ ବୃଦ୍ଧି କରେ, ଇଏ ବୁଝିହେଲା। ତ ତିନି ପ୍ରକାରର ମେରିଷ୍ଟେମ୍ ତୁମେ ବୁଝିପାରିଲ, ଅଗ୍ରସ୍ଥ ମେରିଷ୍ଟେମ୍, ପାର୍ଶ୍ୱସ୍ଥ ମେରିଷ୍ଟେମ୍, ଅନ୍ତର୍ବିଷ୍ଟି ମେରିଷ୍ଟେମ୍।
କାହାର କିଛି ଡାଉଟ୍ ନାହିଁ ବା ଅସୁବିଧା ନାହିଁ। ଏବେ ବିକାଶ ଅନୁଯାୟୀ ପୁଣି ମେରିଷ୍ଟେମାଟିକ୍ ଟିସୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ବିକାଶ ଅନୁଯାୟୀ କେତେ ଭାଗରେ ବିଭକ୍ତ କରିପାରିବା? ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ ତୁମେ କହିପାରିବ? ଭେରି ଗୁଡ୍। ପ୍ରାଇମେରୀ ମେରିଷ୍ଟେମ୍ ଆଉ ସେକେଣ୍ଡାରୀ ମେରିଷ୍ଟେମ୍, ବା ପ୍ରାଥମିକ ମେରିଷ୍ଟେମ୍ ଏବଂ ଦ୍ୱିତୀୟକ ମେରିଷ୍ଟେମ୍ କହିପାରିବ, ନହେଲେ ଉତ୍ତର ମେରିଷ୍ଟେମ୍ କୁହ, ଯାହା କହୁଛ କୁହ, ବୁଝିପାରିଲ? ତ ପ୍ରାଇମେରୀ ମେରିଷ୍ଟେମ୍ ଯାହା ତୁମର ଅଗ୍ରସ୍ତ ମେରିଷ୍ଟେମ୍ ଯାହା କାମ କରୁଛି, ପ୍ରାଇମେରୀ ମେରିଷ୍ଟେମ୍ ବି ଠିକ୍ ସେୟା କାମ କରୁଛି। ତ ଅସ୍ଥାୟୀ ଟିସୁ ପୁଣି ଆମେ ଦୁଇ ପ୍ରକାରର ଦେଖିବା, ବିକାଶ ଅନୁଯାୟୀ। ଇଏ କେମିତିକା ନା ବିକାଶ ଅନୁଯାୟୀ, ବିକାଶ ଅନୁଯାୟୀ ତୁମର ଅସ୍ଥାୟୀ ଟିସୁ ବା ମେରିଷ୍ଟେମାଟିକ୍ ଟିସୁ ଦୁଇ ପ୍ରକାରର। କ'ଣ କ'ଣ ନା ପ୍ରାଥମିକ ମେରିଷ୍ଟେମ୍, ପ୍ରାଥମିକ ମେରିଷ୍ଟେମ୍ ଏବଂ ଦୁଇରେ ଆମେ ଦେଖିବା ଉତ୍ତର ମେରିଷ୍ଟେମ୍, ଉତ୍ତର ମେରିଷ୍ଟେମ୍। ଏଙ୍କ ଭିତରେ କ'ଣ ଡିଫରେନ୍ସ ଅଛି ନା ପ୍ରାଥମିକ ମେରିଷ୍ଟେମ୍ ମାନେ ପ୍ରଥମରୁ ଅଛି, ଇଏ ବୁଝିପାରିଲ? ତ ପ୍ରାଥମିକ ମେରିଷ୍ଟେମ୍ କ'ଣ କରିବ ନା ଗଛର ଅଗରେ ରହିବ, ଗଛର ଚେରରେ ରହିବ, ତା'ର ଉଚ୍ଚତା ବୃଦ୍ଧି କରିବ କିମ୍ବା ତା'ର ମୋଟେଇ ବୃଦ୍ଧି କରିବ, ବୁଝିପାରିଲ? ଉଚ୍ଚତା ବୃଦ୍ଧି କରିବ କିମ୍ବା ମୋଟେଇ ବୃଦ୍ଧି କରିବ। ଯେମିତିକି ତୁମର ପାର୍ଶ୍ୱସ୍ତ ମେରିଷ୍ଟେମ୍, ଇଏ ଗଛର ଗଣ୍ଡିରେ ବେଶୀ ଥାଏ, ସେ ଗଛକୁ ବେଶୀ ମୋଟା କରାଏ, ଆଉ ଚେରରେ ବି ରହିଲେ ସେ ଚେରକୁ ବେଶୀ ମୋଟା କରାଇବ, ଆଉ ବୁଝିପାରିବ? ଯେଇଟି ରହିବ ସେ ତାକୁ ବେଶୀ ମୋଟା କରାଇଦେବ। ପାର୍ଶ୍ୱସ୍ତ ମେରିଷ୍ଟେମ୍ ନା ପାଖ ଗୁଡ଼ାକୁ ବେଶୀ ବଢ଼େଇଦେବ। ଚାଲ ବର୍ତ୍ତମାନ ପ୍ରାଥମିକ ମେରିଷ୍ଟେମ୍ ବା ପ୍ରାଇମେରୀ ମେରିଷ୍ଟେମ୍, ଇଏ ୟାର କାମ ଅଗ୍ରସ୍ତ ମେରିଷ୍ଟେମ୍ ସହିତ ପୁରା ସମାନ ହେଲା। ତ ଇଏ ଗଛର ଅଗ୍ରଭାଗରେ ରହିବ, ନହେଲେ ଚେରର ଅଗ୍ରଭାଗରେ ରହିବ, ସେମାନଙ୍କର ଉଚ୍ଚତା ବୃଦ୍ଧି କରିବ, ନହେଲେ ତାଙ୍କର ମୋଟେଇ ବୃଦ୍ଧି କରିବ। ପ୍ରାଥମିକ ମେରିଷ୍ଟେମ୍ ଇଏ ବହୁତ ପରିମାଣରେ ବିଭାଜନକ୍ଷମ ବା ବିଭାଜନ ହୋଇପାରିବ, ଡିଭିଜନ ହୋଇପାରିବ ତା'ର, ବୁଝିହେଲା? ବର୍ତ୍ତମାନ ଉତ୍ତର ମେରିଷ୍ଟେମ୍ କ'ଣ? ଉତ୍ତର ମେରିଷ୍ଟେମ୍ କ'ଣ ନା ପ୍ରାଥମିକ ମେରିଷ୍ଟେମ୍ରୁ ବେଳେବେଳେ ସ୍ଥାୟୀ ଟିସୁ ତିଆରି ହୋଇଯାଏ, ହେଲା? ସ୍ଥାୟୀ ଟିସୁ ବିଭାଜନକ୍ଷମ ନୁହେଁ, କିନ୍ତୁ ଯଦି ସ୍ଥାୟୀ ଟିସୁ ବିଭାଜିତ ହେଲା ତାହେଲେ ତାହାକୁ ଉତ୍ତର ମେରିଷ୍ଟେମ୍ ବୋଲି କୁହାଯିବ। ତ ପ୍ରାଥମିକ ମେରିଷ୍ଟେମ୍ରୁ ଉତ୍ପନ୍ନ ହେଉଥିବା ସ୍ଥାୟୀ ଟିସୁ ଯଦି ବିଭାଜନକ୍ଷମ ହେଲା ପରବର୍ତ୍ତୀ ସମୟରେ, ତାହେଲେ ତାକୁ ଉତ୍ତର ମେରିଷ୍ଟେମ୍ ବା ଦ୍ୱିତୀୟକ ମେରିଷ୍ଟେମ୍ ବୋଲି କୁହାଯାଏ, ଆଉ କିଛି ନୁହେଁ, ବୁଝିପାରୁଛ? ଜେନେରାଲି ସ୍ଥାୟୀ ଟିସୁ ବିଭାଜନକ୍ଷମ ନୁହେଁ, କିନ୍ତୁ ଯଦି ପ୍ରାଥମିକ ମେରିଷ୍ଟେମ୍ରୁ କୌଣସି ସ୍ଥାୟୀ ଟିସୁ ତିଆରି ହୋଇଯାଇଛି, ଇଏ ପ୍ରଥମରୁ ନଥାଏ, ଉତ୍ତର ମେରିଷ୍ଟେମ୍ ପ୍ରଥମରୁ ଥାଏ କି? ପ୍ରଥମରୁ ଯିଏ ରହିବ ତାକୁ କୁହାଯିବ ପ୍ରାଥମିକ ମେରିଷ୍ଟେମ୍, ଉତ୍ତର ମେରିଷ୍ଟେମ୍ ପ୍ରଥମରୁ ନଥାଏ। ଇଏ ପ୍ରାଥମିକ ମେରିଷ୍ଟେମ୍ ବିଭାଜିତ ହୋଇକି ସ୍ଥାୟୀ ଟିସୁ ତିଆରି ହୁଏ, ସ୍ଥାୟୀ ଟିସୁର ଯଦି ପୁଣି ବିଭାଜନ କ୍ଷମତା ଆସିଯିବ ତାହେଲେ ତାକୁ ଉତ୍ତର ମେରିଷ୍ଟେମ୍ ବୋଲି କୁହାଯିବ, ବୁଝିହେଲା? ଯଦି ପଚାରିବ ଯେ କେଉଁ ଗଛରେ ଉତ୍ତର ମେରିଷ୍ଟେମ୍ ନଥାଏ, ଆଦୌ ନଥାଏ, ତ ତୁମେ କହିବ ବାଉଁଶ ଜାତୀୟ ଗଛରେ ବା ଏକ ବୀଜପତ୍ରୀ ଉଦ୍ଭିଦରେ। ଇଏ ଏକ ବୀଜପତ୍ରୀ ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ, ଉତ୍ତର ମେରିଷ୍ଟେମ୍ ଏକ ବୀଜପତ୍ରୀ ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ। ତୁମର ମନେ ଅଛି ତ ଆମେ କେମିତି ଉଦ୍ଭିଦ ଗୁଡ଼ିକର ବିଭାଗୀକରଣ କରିଥିଲେ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ମନେ ଅଛି କି ନାହିଁ? ଉଦ୍ଭିଦ ଜଗତକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଅପୁଷ୍ପକ ଉଦ୍ଭିଦ, ସପୁଷ୍ପକ ଉଦ୍ଭିଦ। ଅପୁଷ୍ପକ ଉଦ୍ଭିଦ ତିନି ପ୍ରକାରର, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡ଼ୋଫାଇଟା। ସପୁଷ୍ପକ ଉଦ୍ଭିଦ ପୁଣି ଦୁଇ ପ୍ରକାରର, ନଗ୍ନବୀଜୀ, ଆବୃତବୀଜୀ। ଆବୃତବୀଜୀ ଉଦ୍ଭିଦ ପୁଣି ଦୁଇ ପ୍ରକାରର, କ'ଣ କ'ଣ? ଏକ ବୀଜପତ୍ରୀ, ଦୁଇ ବୀଜପତ୍ରୀ, ମନେ ପଡ଼ୁଛି ନା ନାହିଁ? ତ ତୁମେ କୁହ ଯେ ଘାସଟା ସପୁଷ୍ପକ କି ଅପୁଷ୍ପକ? ଘାସଟା ଏକ ବୀଜପତ୍ରୀ ଉଦ୍ଭିଦ, ତାହେଲେ ସେ ସପୁଷ୍ପକ କି ଅପୁଷ୍ପକ ତୁମେ ନିଜେ କହିବ ମୋତେ, ହେଲା? ଚାଲ ତ ବର୍ତ୍ତମାନ ଉତ୍ତର ମେରିଷ୍ଟେମ୍ କେଉଁ ଉଦ୍ଭିଦରେ ଦେଖାଯିବ ନାହିଁ? ଏକ ବୀଜପତ୍ରୀ ଉଦ୍ଭିଦରେ ଦେଖାଯିବ ନାହିଁ। ତ ମୁଁ ତୁମକୁ ବହୁତ ଭଲ ଭାବରେ ଏସବୁ ଜିନିଷ ଏକ୍ସପ୍ଲେନ୍ କରିଦେଇଛି, କିଛି ଅସୁବିଧା ହେଉନଥିବ ତୁମ ପାଇଁ। ଗୋଟେ କାମ କର, ୟାର ଗୋଟେ ସ୍କ୍ରିନ୍ସଟ୍ ନିଅ, ମୁଁ ତୁମକୁ ଆଗକୁ ବୁଝାଉଛି ସ୍ଥାୟୀ ଟିସୁ ବିଷୟରେ ବା ପର୍ମାନେଣ୍ଟ ଟିସୁ, ଯାହାକି ବିଭାଜନ ହୁଏନି ସାଧାରଣତଃ, ତା'ର ପ୍ରକାର ଭେଦ ତୁମକୁ ବୁଝାଉଛି। ସରଳ ଟିସୁ, ଜଟିଳ ଟିସୁ ବିଷୟରେ, ସରଳ ଟିସୁରେ ପାରେନକାଇମା, କୋଲେନକାଇମା, ସ୍କେରେନକାଇମା, ଏମାନଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ବହୁତ ଥାଏ। ଯେତେ ଯେତେ ଅନ୍ତଃକୋଷୀୟ ସ୍ଥାନ କମି କମିକି ଯିବ, ସେତେ ସେତେ ମଲା ହୋଇଯିବ କୋଷଟା। ସ୍କେରେନକାଇମା ୟା ଭିତରୁ ହେଉଛି, ସ୍କ୍ଲେରେନକାଇମା ହେଉଛି ୟା ଭିତରୁ ମୃତ ଟିସୁ, ବୁଝିପାରୁଛ? ସ୍କ୍ଲେରେନକାଇମା ହେଉଛି ମୃତ ଟିସୁ। ୟା ବ୍ୟତୀତ ଅଛି କ୍ଲୋରେନକାଇମା, ଏରେନକାଇମା, ଏସବୁ କ'ଣ ହେଇଥାଏ ମୁଁ ତୁମକୁ ବୁଝାଉଛି, ତୁମେ ଗୋଟେ ସ୍କ୍ରିନ୍ସଟ୍ ନିଅ ପ୍ରଥମେ। ବର୍ତ୍ତମାନ ସରଳ ଟିସୁ ବିଷୟରେ ଆଲୋଚନା କରିବା। ଦେଖ, ସରଳ ଟିସୁ ଆମର ତିନି ପ୍ରକାରର ଅଛି, ପାରେନକାଇମା, କୋଲେନକାଇମା ଆଉ ସ୍କ୍ଲେରେନକାଇମା। ତ ପାରେନକାଇମା କ'ଣ ନା ଏହି ଟିସୁରେ ଥିବା କୋଷ ଗୁଡ଼ିକ ଗୋଲାକାର ବା ଡିମ୍ବାକାର। ଚିତ୍ରରେ ତୁମେ ଦେଖିପାରୁଥିବ ଯେ ଟିସୁରେ ଥିବା କୋଷ ଗୁଡ଼ିକର ଆକାର ହେଉଛି ପ୍ରାୟ ଗୋଲାକାର ବା ଡିମ୍ବ ଭଳିଆ ହେଇଛି, ଅଣ୍ଡା ଭଳିଆ ହେଇଛି, ବୁଝିପାରୁଛ? ଏଥିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ, ଯେମିତିକି ତୁମକୁ ଦେଖାହେଉଛି କୋଷ ଭିତରେ। ଦେଖ, ଅନ୍ତଃକୋଷୀୟ ସ୍ଥାନ, କୋଷ ଭିତରେ ଯେଉଁ ଫାଙ୍କା ସ୍ଥାନ ଅଛି ତାକୁ କୁହାହେଉଛି ଅନ୍ତଃକୋଷୀୟ ସ୍ଥାନ। ଅନ୍ତଃକୋଷୀୟ ସ୍ଥାନ ରହିଛି,
ଜୀବନ୍ତ କୋଷ ଆଉ କୋଷ ଭିତ୍ତି ଏଇଠି କେମିତିକା ପତଳା, ଏହାର କୋଷ ଭିତ୍ତି କେମିତିକା ପତଳା। ମୁଁ ତମକୁ କହିଥିଲି ଯେ ମେରିଷ୍ଟେମାଟିକ୍ ଟିସୁର କୋଷ ଗୁଡ଼ିକ ପ୍ରାୟତଃ ପତଳା ଥାଏ, କିନ୍ତୁ ଏଠାରେ ଆମେ ଦେଖୁଛେ ସ୍ଥାୟୀ ଟିସୁର ବି କୋଷ ଗୁଡ଼ିକର କୋଷ ଭିତ୍ତି ପତଳା ଅଛି। ବୁଝିପାରୁଛ କି ନାହିଁ? କେଉଁଟାର କୋଷ ଭିତ୍ତି ପତଳା? ପାରେନକାଇମା। ପାରେନକାଇମାର କୋଷ ଭିତ୍ତି ହେଉଛି ସାଧାରଣତଃ ପତଳା, କିନ୍ତୁ ଆଉ ଟିକେ ମୋଟା ହେଇକି ଯିବ, ଯେତେବେଳେ ଅଧିକ ମୋଟା ହେଇଯିବ ମରିଯିବ ସିଏ ପୁରା। ବୁଝିପାରୁଛ? ତ ବର୍ତ୍ତମାନ ଅନ୍ତଃକୋଷୀୟ ସ୍ଥାନ ଏଠି କ'ଣ ଅଛି ରହିଛି? ଜୀବନ୍ତ କୋଷ ଆଉ କୋଷ ଭିତ୍ତି ପତଳା, ତ ଇଏ ବି ଜୀବନ୍ତ କୋଷ, ଇଏ ବି ଜୀବନ୍ତ କୋଷ। ପାରେନକାଇମା ଆଉ କଲେନକାଇମା ଦୁଇଟା ହେଉଛି ଜୀବନ୍ତ କୋଷ। ବୁଝିପାରୁଛ? ତ ଜୀବନ୍ତ କୋଷ ରହିଛି ୟା ଭିତରେ, ଆଉ ଇଏ ହେଉଛି କୋଷ ଭିତ୍ତି, ଏହାର ପତଳା ଅଛି। ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ପତ୍ରହରି ଥାଏ, ଆଉ ସେଇଭଳିଆ ପାରେନକାଇମାକୁ ଆମେ କ'ଣ କହିବା? କ୍ଲୋରେନକାଇମା ବୋଲି କହିବା। ଯେହେତୁ କ୍ଲୋରୋଫିଲ୍ ଅଛି, କ୍ଲୋରୋଫିଲ୍ କଣିକା ଅଛି, ସେଥିପାଇଁ ତାକୁ କହିବା କ୍ଲୋରେନକାଇମା। ଲେଖିନିଅ କ୍ଲୋରେନକାଇମା। ବୁଝିହେଲା? ବୁଝିହେଲା କି ନାହିଁ? କ୍ଲୋରେନକାଇମା, କ୍ଲୋରେନକାଇମା କେଉଁଠି ରହିବ? ପତ୍ର, ଡେମ୍ଫ, ଅନ୍ୟ ସବୁଜ ଅଂଶରେ ତୁମର ରହିବ କ୍ଲୋରେନକାଇମା। ଖାଦ୍ୟ ପ୍ରସ୍ତୁତ କରିପାରୁଥିବା ପାରେନକାଇମାରେ ପତ୍ରହରି ଥାଏ, ଆଉ ସେଇଭଳିଆ ପାରେନକାଇମା, ପାରେନକାଇମା ଯଦି ସବୁଜିଆ ରଙ୍ଗର ହେଇଗଲା ତାହେଲେ ତାକୁ ଆମେ କହିବା କ୍ଲୋରେନକାଇମା। ବୁଝିହେଲା? ଏମାନଙ୍କର ଅନ୍ତଃକୋଷୀୟ ସ୍ଥାନ ଥାଏ, କିନ୍ତୁ ମରୁ ଉଦ୍ଭିଦମାନଙ୍କରେ ତୁମେ ଯଦି ଦେଖିବ, ମରୁ ଉଦ୍ଭିଦ ଗୁଡ଼ିକର ଅନ୍ତଃକୋଷୀୟ ସ୍ଥାନ ବହୁତ କମ୍ ଥାଏ, ସେଥିପାଇଁ ସେମାନେ ବେଶୀ ମୋଟା ମୋଟା ହେଇଥାନ୍ତି। ମରୁ ଉଦ୍ଭିଦ ଗୁଡ଼ିକରେ ଥିବା ପାରେନକାଇମାରେ ଅନ୍ତଃକୋଷୀୟ ସ୍ଥାନ ବହୁତ କମ୍ ଥାଏ। ଯଦି ପଚାରିବ ଯେ କେଉଁ ଉଦ୍ଭିଦ ଗୁଡ଼ିକର ପାରେନକାଇମାରେ ଅନ୍ତଃକୋଷୀୟ ସ୍ଥାନ ସବୁଠୁ ଅଧିକା ଥାଏ, ତାହେଲେ ତୁମେ କହିବ ଜଳଜ ଉଦ୍ଭିଦ। ଜଳଜ ଉଦ୍ଭିଦ ଗୁଡ଼ିକର ମଧ୍ୟରେ ଥିବା ଏ ଯେଉଁ ପାରେନକାଇମା କୋଷ ଗୁଡ଼ିକ ମଧ୍ୟରେ ଥିବା ଅନ୍ତଃକୋଷୀୟ ସ୍ଥାନ ବହୁତ ଅଧିକ ଥାଏ, ଆଉ ସେହି ଅନ୍ତଃକୋଷୀୟ ସ୍ଥାନ ଗୁଡ଼ିକରେ ବାୟୁ ଭର୍ତ୍ତି ହେଇକି ରହେ, ଯାହାଫଳରେ କି ଜଳଜ ଉଦ୍ଭିଦ ଗୁଡ଼ା ପାଣିରେ ଭାସେ। ତୁମେ ଦେଖିଥିବ ପଦ୍ମପତ୍ର କେମିତି ପାଣିରେ ଭାସୁଛି, ପଦ୍ମପତ୍ର, କଇଁ ପତ୍ର, ଏଗୁଡ଼ା ସବୁ ପାଣିରେ କାହିଁକି ଭାସେ? କାହିଁକି ନା ତାଙ୍କର ଯେଉଁ ପାରେନକାଇମା ଅଛି, ଏ ପାରେନକାଇମାର ଅନ୍ତଃକୋଷୀୟ ସ୍ଥାନ ବହୁତ ଅଧିକା ଅଛି। ପାରେନକାଇମା ଟିସୁର ଅନ୍ତଃକୋଷୀୟ ସ୍ଥାନ ବହୁତ ଅଧିକା ଅଛି, ଆଉ ସେହି ଅନ୍ତଃକୋଷୀୟ ସ୍ଥାନରେ ବାୟୁ ଭର୍ତ୍ତି ହେଇକି ରହିଛି, ଯାହାଫଳରେ କି ପତ୍ରଟି ହାଲୁକା ହେଇଯାଉଛି, ଆଉ ସେ ପାଣି ଉପରେ ଫ୍ଲୋଟ୍ କରିବା ପାଇଁ ଲାଗୁଛି ବା ଭାସିବା ପାଇଁ ଲାଗୁଛି। ବୁଝିପାରୁଛ? ତ ଏରେନକାଇମା କୁହାଯାଏ ତାକୁ। ଜଳଜ ଉଦ୍ଭିଦମାନଙ୍କର ପାରେନକାଇମାକୁ କ'ଣ କୁହାଯାଏ? ଜଳଜ ଉଦ୍ଭିଦମାନଙ୍କର ପାରେନକାଇମାକୁ କୁହାଯାଏ ଏରେନକାଇମା, ଏରେନକାଇମା। କାହିଁକି ନା ସେଗୁଡ଼ା ପାଣିରେ ଭାସେ, ତାର ଅନ୍ତଃକୋଷୀୟ ସ୍ଥାନ ବହୁତ ଅଧିକା ଥାଏ। ବୁଝିପାରିଲେ କି ନାହିଁ? ଅନ୍ତଃକୋଷୀୟ ସ୍ଥାନ ବହୁତ ଅଧିକା ଥିବାରୁ ସେହି ଅନ୍ତଃକୋଷୀୟ ସ୍ଥାନ ଗୁଡ଼ିକରେ ବାୟୁ ଭର୍ତ୍ତି ହେଇକି ରହିଯାଏ, ଆଉ ସେମାନେ ପାଣିରେ ଫ୍ଲୋଟ୍ କରନ୍ତି ବା ଜଳରେ ଭାସନ୍ତି। ତ ସେଇଭଳିଆ ପାରେନକାଇମାକୁ ଆମେ କହିବା ଏରେନକାଇମା। ତ ବର୍ତ୍ତମାନ ତୁମେ କ୍ଲୋରେନକାଇମା ଆଉ ଏରେନକାଇମା ବୁଝିପାରିଲ? କ୍ଲୋରେନକାଇମା ଆଉ ଏରେନକାଇମା ଦୁଇଟା ପ୍ରକାର ଭେଦ ନୁହନ୍ତି, ପାରେନକାଇମାକୁ ହିଁ କୁହାହେଉଛି କ୍ଲୋରେନକାଇମା ଆଉ ଏରେନକାଇମା। ଯଦି ପାରେନକାଇମା ସବୁଜିଆ ରଙ୍ଗର ହେଇଗଲା ତାହେଲେ ତାକୁ କୁହାଯିବ କ୍ଲୋରେନକାଇମା, କାହିଁକିନା ସେ ଖାଦ୍ୟ ପ୍ରସ୍ତୁତ କରିପାରିବ ବର୍ତ୍ତମାନ ସୂର୍ଯ୍ୟାଲୋକର ଉପସ୍ଥିତିରେ। ଯଦି ଜଳଜ ଉଦ୍ଭିଦ ହେଇଗଲା ତ ସେମାନଙ୍କ ପାରେନକାଇମାରେ ଅନ୍ତଃକୋଷୀୟ ସ୍ଥାନ ବଢ଼ିଯିବ, ସେଥିରେ ବାୟୁ ଭର୍ତ୍ତି ହେଇକି ରହିବ, ତ ପାଣିରେ ଫ୍ଲୋଟ୍ କରିବ ବା ଭାସିବ, ତ ତାକୁ ଆମେ କହିବା ଏରେନକାଇମା। ସେଭଳିଆ ପାରେନକାଇମାକୁ କହିବା ଏରେନକାଇମା। ବୁଝିପାରୁଛ? ଚାଲ ବର୍ତ୍ତମାନ ଆମେ କୋଲେନକାଇମା ବିଷୟରେ ପଢ଼ିବା। କୋଲେନକାଇମାର ଟିସୁର କୋଷ ଗୁଡ଼ିକ ଜୀବନ୍ତ ଲମ୍ବାକାର ଆଉ ଦୁଇପଟେ ମୁନିଆ। ତମେ ଯେମିତିକି ଦେଖିପାରୁଛ ଜୀବନ୍ତ ଲମ୍ବା ଲମ୍ବା ହେଇଛନ୍ତି। ଦେଖ ପାରେନକାଇମା ଗୋଲ ଗୋଲ ହେଇଥିଲା, କିନ୍ତୁ ଏଠି ଦେଖ ଲମ୍ବା ଲମ୍ବା ହେଇଛନ୍ତି ତମର କୋଲେନକାଇମାରେ। ଆଉ ତାଙ୍କର ଅନ୍ତଃକୋଷୀୟ ସ୍ଥାନ ଅଛି କି? ହଁ, ଅନ୍ତଃକୋଷୀୟ ସ୍ଥାନ ଅଛି, କିନ୍ତୁ କମ୍ ଅଛି ପାରେନକାଇମା ତୁଳନାରେ, ଏଠି ଅନ୍ତଃକୋଷୀୟ ସ୍ଥାନ କମ୍ ଅଛି। କୋଷ ଭିତ୍ତି ଏମାନଙ୍କର ମୋଟା, ଯେତେବେଳେ କି ପାରେନକାଇମାର କୋଷ ଭିତ୍ତି ପତଳା ଥିଲା ଏମାନଙ୍କର କୋଷ ଭିତ୍ତି କ'ଣ ମୋଟା ହେଇଯାଉଛି। ବୁଝିପାରିଲ? ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଜମା ହେଇକି ଅଛି, ଦେଖ ଏଇ ଯେଉଁ ବିନ୍ଦୁ ବିନ୍ଦୁ ଦେଇଛି ଏଇ ଜାଗାରେ ଆମର ଲିଗ୍ନିନ୍ ଜମା ହେଇକି ଅଛି। ବୁଝିପାରୁଛ? ତେଣୁ ଏହି ଟିସୁ ଟାଣ୍ଡ ଆଉ ନମନୀୟ, ନମନୀୟ ମାନେ ପିଟିଲେ ଭାଙ୍ଗିବନି, ଚେପା ହେଇଯିବ ବରଂ ଭାଙ୍ଗିବନି, ଧାତୁ ଗୁଡ଼ିକ ନମନୀୟ। ବୁଝୁଛ କି ନାହିଁ? ଚାଲ ତ ବର୍ତ୍ତମାନ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥିବାରୁ ଏହି ଟିସୁ ଟାଣ ଆଉ ନମନୀୟ, ଭାଙ୍ଗିପାରିବନି। ଏହାଦ୍ୱାରା ଉଦ୍ଭିଦର ପତ୍ର, କାଣ୍ଡ ଆଉ ଚେରରେ ବିଭିନ୍ନ ଦିଗକୁ ବଙ୍କେଇ ପାରନ୍ତି। ଏହାଦ୍ୱାରା କ'ଣ ହୁଏ ନା ଉଦ୍ଭିଦର ପତ୍ର, କାଣ୍ଡ ଆଉ ଚେର ଏମାନେ ବିଭିନ୍ନ ଦିଗକୁ ବଙ୍କେଇ ପାରନ୍ତି, କିନ୍ତୁ ଭାଙ୍ଗିବେ ନାହିଁ, ମାନେ ଫ୍ଲେକ୍ସିବୁଲ୍ କରିଦିଏ ତାଙ୍କୁ। ବୁଝିପାରୁଛ କି ନାହିଁ? ତୁମେ ଆଖୁ ଦେଖିଥିବ କେମିତି, ଆଖୁକୁ ଭାଙ୍ଗିଲେ ସେ ଭାଙ୍ଗିବ କି? ଶୀଘ୍ର ସେ ଏମିତି ଧନୁ ଭଳିଆ ହେଇଯିବ, ଏମିତି ନୁହେଁ ଯେ ଭାଙ୍ଗିବନି, ମାନେ ସହଜରେ ତୁମେ ଭାଙ୍ଗିପାରିବନି। ବୁଝିପାରୁଛ କି ନାହିଁ? ଚାଲ ଏହାଦ୍ୱାରା ଉଦ୍ଭିଦର ପତ୍ର, କାଣ୍ଡ ଆଉ ଚେର ବିଭିନ୍ନ ଦିଗକୁ ବଙ୍କେଇ ପାରନ୍ତି ଏବଂ ଫ୍ଲେକ୍ସିବୁଲ୍ ହେଇଯାଆନ୍ତି, ଯାହାଫଳରେ କି ଆମେ ସହଜରେ ତାଙ୍କୁ ଭାଙ୍ଗିପାରିବା ନାହିଁ। ବୁଝିହେଲା? ଯଦି କୋଲେନକାଇମାର ଟିସୁର ରଙ୍ଗ ସବୁଜ ହେଇଯିବ ତାହେଲେ ତାକୁ ବି କ୍ଲୋରେନକାଇମା କୁହାଯିବ। ବୁଝିପାରୁଛ କି ନାହିଁ? କୋଲେନକାଇମାରେ ବି ବେଳେବେଳେ କ୍ଲୋରୋଫିଲ୍ ଦେଖାଯାଏ ପାରେନକାଇମା ଭଳିଆ, ତ ତାକୁ ବି ଆମେ କ୍ଲୋରେନକାଇମା କହିବା। ତ କ୍ଲୋରେନକାଇମା ଦୁଇଟାରେ ରହିପାରିବ, ତୁମର କୋଲେନକାଇମାରେ ବି ରହିପାରିବ, ପାରେନକାଇମାରେ ବି ରହିପାରିବ, କିନ୍ତୁ ଏଠି ରହିପାରିବନି। ଏ ତ ମୃତ କୋଷ ଗୁଡ଼ା, ଏମାନେ ଖାଦ୍ୟ ତିଆରି କରିପାରିବେ ନାହିଁ।
ଚାଲ ସ୍କ୍ଲେରେନକାଇମା ଦେଖିବା ବର୍ତ୍ତମାନ ଇଏ ଟିସୁର କୋଷ ଗୁଡ଼ିକ ମୃତ ଟିସୁର କୋଷ ଗୁଡ଼ିକ କେମିତିଆ ମୃତ କୋଷ ଭିତରେ ବହୁ ପରିମାଣରେ ଲିଗ୍ନିନ୍ ଜମା ହେଇଥିବାରୁ ଏହା ଅଧିକ ସ୍ଥୂଳ ଆଉ ଶକ୍ତ ତ ଏଇ କୋଷ ଭିତରେ କ'ଣ ହେଇଥାଏ ନା ବହୁତ ପରିମାଣରେ ଲିଗ୍ନିନ୍ ଜମା ହେଇକି ଥାଏ ଲିଗ୍ନିନ୍ ଜମା ହେଲେ କ'ଣ ହେବ ନା ସେ ସ୍ଥୂଳ କରିଦେବ ବା ବଡ଼ କରିଦେବ ଟିସୁଟାକୁ ଆଉ ଅଧିକ ଶକ୍ତ କରିଦେବ ଟାଣ କରିଦେବ ହେଲା ତ ଦେଖ ଆମର ଯେଉଁ ସ୍କ୍ଲେରେନକାଇମା ଟିସୁ ଅଛି ଇଏ କେଉଁ କେଉଁ ଉଦ୍ଭିଦରେ ଦେଖାଯିବ ନଳିତା ଛଣପଟ ଇତ୍ୟାଦି ଉଦ୍ଭିଦରେ ତୁମର ସ୍କ୍ଲେରେନକାଇମା ଟିସୁ ଦେଖାଯାଏ ସ୍କ୍ଲେରେନକାଇମା ଟିସୁ ସାଧାରଣତଃ ଦୁଇ ପ୍ରକାରର ଦୃଢ଼ ତନ୍ତୁ ଆଉ ଦୃଢ଼ କୋଷ ଏ ଯେଉଁ ଦୃଢ଼ କୋଷ ଅଛି ଏହାର କୋଷ ଭିତ୍ତିରେ ବହୁ ପରିମାଣରେ କ୍ୟୁଟିନ୍ ଆଉ ସୁବେରିନ୍ ଦେଖାଯାଏ କ୍ୟୁଟିନ୍ ଆଉ ସୁବେରିନ୍ ରହିଲେ କ'ଣ ହେବ ନା ସେ ପଥର ଭଳିଆ ପୁରା ଟାଣ ହେଇଯିବ କୋଷ ଗୁଡ଼ା ବୁଝିପାରୁଛ କି ନାହିଁ ଏଗୁଡ଼ା ଆକ୍ଚୁଆଲି ମୃତ କୋଷ ତାପରେ ତୁମର କ୍ୟୁଟିନ୍ ଆଉ ସୁବେରିନ୍ ଆସିକି ତା ଭିତରେ ରହିଗଲାଣି କୋଷ ଭିତ୍ତିରେ ଦୃଢ଼ କୋଷର କୋଷ ଭିତ୍ତିରେ ତୁମର କ୍ୟୁଟିନ୍ ଆଉ ସୁବେରିନ୍ ଅଧିକ ପରିମାଣରେ ଥାଏ ତେଣୁ ଇଏ ପୁରା ପଥର ଭଳିଆ ଟାଣ ହେଇଯାଏ ଯାହାକୁ କି ଷ୍ଟୋନ୍ ସେଲ୍ସ ବୋଲି କୁହାଯାଏ ପଥରକୁ ଷ୍ଟୋନ୍ କୁହାଯାଏ ସେଲ୍ ମାନେ କୋଷ ପଥର କୋଷ ବା ଷ୍ଟୋନ୍ ସେଲ୍ସ ପରୀକ୍ଷାରେ ଯଦି ପଚାରିଯିବ ଯେ ଷ୍ଟୋନ୍ ସେଲ୍ସ କାହାକୁ କୁହାଯାଏ ନା ସ୍କ୍ଲେରେନକାଇମାରେ ଥିବା ଦୃଢ଼ କୋଷ ବୁଝିପାରିଲ ସ୍କ୍ଲେରେନକାଇମାର ଗୋଟେ ପ୍ରକାର ଭେଦ ହେଉଛି ଦୃଢ଼ କୋଷ ଆଉ ୟାକୁ ହିଁ କୁହାଯାଏ ଷ୍ଟୋନ୍ ସେଲ୍ସ ଷ୍ଟୋନ୍ ସେଲ୍ସ ବୁଝିହେଲା କାହାର କିଛି ଅସୁବିଧା ତ ନାହିଁ ସ୍କ୍ଲେରେନକାଇମା ସମସ୍ତେ ବୁଝିପାରୁଛ ଚାଲ ବର୍ତ୍ତମାନ ଆମର ସରଳ ଟିସୁ ସମାପ୍ତ ହେଇଗଲା ସରଳ ଟିସୁର ପ୍ରକାର ଭେଦ ପାରେନକାଇମା କୋଲେନକାଇମା ସ୍କ୍ଲେରେନକାଇମା ଆମେ ସାରିଦେଇଛୁ ଦେଖିବା ବର୍ତ୍ତମାନ ଜଟିଳ ଟିସୁ ଜଟିଳ ଟିସୁର ଦୁଇଟା ପ୍ରକାର ଅଛି କ'ଣ କ'ଣ ଜାଇଲେମ୍ ଆଉ ଫ୍ଲୋଏମ୍ ଜାଇଲେମ୍ରେ ତମେ ବୁଝିପାରୁଛ ଜଳ ଆସୁଛି ଜାଇଲେମ୍ରେ ଜଲ୍ ଜାଇଲେମ୍ ତ ଜଳ ଯେହେତୁ ଅଛି ଏ ଜଳର ପରିବହନ କରିବ ଫ୍ଲୋଏମ୍ରେ ଆସୁଛି ଫଲ୍ ଫଳ ମାନେ ଇଏ ଖାଦ୍ୟର ପରିବହନ କରିବ ବୁଝିପାରୁଛ ତ ତା ବିଷୟରେ ଆମେ ଦେଖିବା ଜାଇଲେମ୍ ଆଉ ଫ୍ଲୋଏମ୍ କ'ଣ ତାଙ୍କ ଭିତରେ କ'ଣ ପାର୍ଥକ୍ୟ ଅଛି ଆଉ ତାଙ୍କର କ'ଣ ପ୍ରକାର ଭେଦ ଅଛି ତ ବର୍ତ୍ତମାନ ଜଟିଳ ଟିସୁ ବିଷୟରେ ବୁଝିବା ଜଟିଳ ଟିସୁ ବିଭିନ୍ନ ପ୍ରକାରର ସରଳ ଟିସୁକୁ ନେଇକି ତିଆରି ତ ସରଳ ଟିସୁ ଗୁଡ଼ିକର ସମାହାରକୁ ଆମେ କହିବା ଜଟିଳ ଟିସୁ କିନ୍ତୁ ଜଟିଳ ଟିସୁରେ ଥିବା କୋଷ ଗୁଡ଼ିକ ଏକ ପ୍ରକାରର କାର୍ଯ୍ୟ ସମ୍ପାଦନ କରନ୍ତି ଏହାର ଫର୍ମେସନ୍ କମ୍ପ୍ଲେକ୍ସ ହେଇଥାଏ ବା ଜଟିଳ ହେଇଥାଏ ସରଳ ଟିସୁ ଠାରୁ ଏହା ଭିନ୍ନ ତ ବର୍ତ୍ତମାନ ଜଟିଳ ଟିସୁ ଦୁଇ ପ୍ରକାରର ଥାଏ ଜାଇଲେମ୍ ଟିସୁ ଫ୍ଲୋଏମ୍ ଟିସୁ ଜାଇଲେମ୍ ଟିସୁ ଚାରୋଟି ଭିନ୍ନ ପ୍ରକାରର ଟିସୁକୁ ନେଇକି ଗଠିତ ହେଇଥାଏ ଟ୍ରାକିଡ୍ ଭେସେଲ୍ ଜାଇଲେମ୍ ପାରେନକାଇମା ଜାଇଲେମ୍ ଫାଇବର ତ ଟ୍ରାକିଡ୍ ଆଉ ଭେସେଲ୍ କୋଷ ଭିତ୍ତି ଏହାର ସ୍ଥୂଳ ବା ବଡ଼ ହେଇଥାଏ ଟ୍ରାକିଡ୍ ଆଉ ଭେସେଲ୍ ଟିସୁର କୋଷ ଭିତ୍ତି କେମିତି ହେଇଥାଏ ସ୍ଥୂଳ ହେଇଥାଏ ବା ବଡ଼ ହେଇଥାଏ ଆଉ ଏମାନେ ଜଳ ଆଉ ଖଣିଜ ଲବଣ ହିଁ ପରିବହନ କରନ୍ତି ବୁଝିପାରୁଛ ତ ଉଦ୍ଭିଦରେ ଜଳ ଆଉ ଖଣିଜ ଲବଣର ପରିବହନ କିଏ କରନ୍ତି ନା ଟ୍ରାକିଡ୍ ଆଉ ଭେସେଲ୍ କାହିଁକିନା ଏମାନଙ୍କର କୋଷ ଭିତ୍ତି ସ୍ଥୂଳ ୟା ଭିତରେ ଦେଇକି ଜଳ ଖଣିଜ ଲବଣର ପରିବହନ ହେଇଥାଏ ଜାଇଲେମ୍ ପାରେନକାଇମା କ'ଣ କରେ ନା ଖାଦ୍ୟ ସଂରକ୍ଷଣ କରେ ଆଉ ଜାଇଲେମ୍ ଫାଇବରର କାମ ହେଉଛି ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଏ ବୁଝିପାରିଲ ତ ଇଏ ଚାରି ପ୍ରକାରର ଟିସୁର ଭିନ୍ନ ଭିନ୍ନ କାମ ରହିଛି ଜାଇଲେମ୍ରେ ତ ଜାଇଲେମ୍ କେତେ ପ୍ରକାରର ଟିସୁକୁ ନେଇକି ଗଠିତ ଚାରି ପ୍ରକାରର କ'ଣ କ'ଣ ଟ୍ରାକିଡ୍ ଭେସେଲ୍ ଜାଇଲେମ୍ ପାରେନକାଇମା ଜାଇଲେମ୍ ଫାଇବର ବୁଝିପାରୁଛ ତ ଏମାନଙ୍କର କାମ ମଧ୍ୟ ଅଲଗା ଅଲଗା ଅଛି ଟ୍ରାକିଡ୍ ଭେସେଲ୍ର କାମ କ'ଣ ଜଳ ଆଉ ଖଣିଜ ଲବଣର ପରିବହନ କରିବେ ଜାଇଲେମ୍ ପାରେନକାଇମାର କାର୍ଯ୍ୟ କ'ଣ ନା ଖାଦ୍ୟ ସଂରକ୍ଷଣ କରିବେ ଏବଂ ଜାଇଲେମ୍ ଫାଇବରର କାର୍ଯ୍ୟ କ'ଣ ନା ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇବେ ବର୍ତ୍ତମାନ ଫ୍ଲୋଏମ୍ ଫ୍ଲୋଏମ୍ ଦେଖ ଫ୍ଲୋଏମ୍ ମାନେ ଫ୍ଲୋ କରେଇବ ଫ୍ଲୋଏମ୍ ଆସିଛି ଏଇଠି ଦେଖିବ ଫଳ ଫଳ ଥାଏ ଏଠି କିମ୍ବା ତମେ କହିପାରିବ ଖାଦ୍ୟ ଫଳ କହିପାରିବ ବା ଖାଦ୍ୟ କହିପାରିବ ଇଏ ଖାଦ୍ୟର ପରିବହନ କରେ ଇଏ ଟିସୁର କାମ ହେଉଛି କ'ଣ ଖାଦ୍ୟର ପରିବହନ କରିବ ବୁଝିପାରୁଛ ତ ଫ୍ଲୋଏମ୍ ଟିସୁ ବି ଚାରି ପ୍ରକାରର ଅଛି ସିପ୍ ଟ୍ୟୁବ୍ କମ୍ପାନିଅନ୍ ସେଲ୍ ଫ୍ଲୋଏମ୍ ପାରେନକାଇମା ଫ୍ଲୋଏମ୍ ଫାଇବର ତ ଏଇ ଦେଖ ଏଇ ଫ୍ଲୋଏମ୍ ଫାଇବରକୁ ଛାଡ଼ିଦେଲେ ବାକି ଯେଉଁ ତିନିଟା ଉପରେ ଅଛନ୍ତି ସେମାନେ ହେଉଛନ୍ତି ଜୀବନ୍ତ ଟିସୁ କେବଳ ତୁମର ଫ୍ଲୋଏମ୍ ଫାଇବର ଇଏ ହେଉଛି ମୃତ ଟିସୁ ତ ସିପ୍ ଟ୍ୟୁବ୍ କ'ଣ କରେ ନା କୋଷ ଭିତ୍ତି ଏହାର ଛିଦ୍ରଯୁକ୍ତ ସିପ୍ ଟ୍ୟୁବ୍ର କୋଷ ଭିତ୍ତି ଛିଦ୍ରଯୁକ୍ତ କିନ୍ତୁ ସିପ୍ ଟ୍ୟୁବ୍ କମ୍ପାନିଅନ୍ ସେଲ୍ ଫ୍ଲୋଏମ୍ ପାରେନକାଇମା ଏଗୁଡ଼ିକ ହେଉଛି ସବୁ କ'ଣ ନା ଜୀବନ୍ତ ଟିସୁ ବୁଝିହେଲା ତ ବର୍ତ୍ତମାନ ଫ୍ଲୋଏମ୍ର କାର୍ଯ୍ୟ କ'ଣ ନା ଫ୍ଲୋ କରେଇବ ଖାଦ୍ୟକୁ ପରିବହନ କରେଇଦେବ ଗଛର ବିଭିନ୍ନ ଅଂଶରେ ନେଇକି ଖାଦ୍ୟକୁ ପହଞ୍ଚେଇବ ଜାଇଲେମ୍ର କାମ କ'ଣ ନା ଜଳ ଆଉ ଖଣିଜ ଲବଣର ପରିବହନ କରେଇବ ବୁଝିପାରୁଛ ତ ଏଥିସହିତ ଜଟିଳ ଟିସୁର କନସେପ୍ଟ ଆମର କମ୍ପ୍ଲିଟ୍ ହେଇଯାଉଛି ଆଉ ଆମର ଯେତିକି ବି ବଟନୀର ପାର୍ଟ ଥିଲା ବଟନୀ ମାନେ ହେଉଛି ଉଦ୍ଭିଦ ବିଜ୍ଞାନ ତ ଉଦ୍ଭିଦ ବିଜ୍ଞାନର ପାର୍ଟ ଆମେ ଟିସୁ ସମ୍ବନ୍ଧୀୟ ଯେତିକି ବି ପାର୍ଟ ଅଛି କମ୍ପ୍ଲିଟ୍ କରିଦେଇଛୁ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା ପରବର୍ତ୍ତୀ ଅଧ୍ୟାୟରେ ଆମେ ପ୍ରାଣୀ ଟିସୁ ବିଷୟରେ ଆଲୋଚନା କରିବା ଧନ୍ୟବାଦ।